ଯେତେବେଳେ ଆମମାନେ ବାକ୍ୟ ମଧ୍ୟକୁ ଯିବା, ପ୍ରତିଥର ପରି ଏଥର ମଧ୍ୟ ପ୍ରଭୁ ତାଙ୍କର ଦାସ ପାଷ୍ଟର ବେଞ୍ଜାମିନ ବେହେରାଙ୍କୁ ଆମମାନଙ୍କ ମଧ୍ୟକୁ ଆଣି ସୁସ୍ଥ ସବଳ ଶରୀରରେ ପହଞ୍ଚାଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆମମାନଙ୍କ ପରିବାରର ଅନୁରୋଧ ରକ୍ଷା କରି ସେ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ ସମ୍ମତି ପ୍ରଦାନ କରିଥିବାରୁ ପରିବାର ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ଆହ୍ୱାନ କରୁଅଛି। ସେ ସମ୍ମୁଖକୁ ଆସିବେ, ପୁଣି ଆଣିଥିବା ବାକ୍ୟ ଆମମାନଙ୍କୁ ପ୍ରଦାନ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରାର୍ଥନା କରି, ଆଶିଷ ଭିକ୍ଷା କରି, ପ୍ରଭୁଙ୍କ ପ୍ରାର୍ଥନା କରି ଆଜିର ଏ ସନ୍ଧ୍ୟାକାଳୀନ ଉପାସନା ଶେଷ କରିବେ। ପ୍ରଭୁଙ୍କ ଦାସ ପାଷ୍ଟର ବେଞ୍ଜାମିନ ବେହେରା। ପ୍ରଭୁଙ୍କ ନାମକୁ ଧନ୍ୟବାଦ କରୁଛି ଆଜିର ବିଶେଷ ସମୟ ଆଉ ସୁଯୋଗ ନିମନ୍ତେ। ଆମେ ସମସ୍ତେ ପ୍ରଭୁଙ୍କ ଉପସ୍ଥିତିରେ ଅଛୁ, କାରଣ ପ୍ରଭୁଙ୍କର ବାକ୍ୟ କେବେ ଅନ୍ୟଥା ହୋଇପାରିବ ନାହିଁ। ଯେପରି ପ୍ରଭୁ ଯୀଶୁ କହିଲେ, ଯେଉଁ ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ମୁଁ ସେମାନଙ୍କ ମଧ୍ୟରେ ସେହି ସ୍ଥାନରେ ଉପସ୍ଥିତ ଅଛି। ସେଥିପାଇଁ ପୂର୍ଣ୍ଣ ବିଶ୍ୱାସରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା। ଯେହେତୁ ଧର୍ମଶାସ୍ତ୍ର ଗୋଟିଏ ବାକ୍ୟ ଏପରି କହେ, ଏବ୍ରୀ 11 ପର୍ବର 6 ପଦରେ, ଆଉ ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ବା ଅସମ୍ଭବ। ଈଶ୍ୱର ଅଛନ୍ତି, ଆଉ ଯେଉଁମାନେ ଯତ୍ନରେ ତାଙ୍କର ଅନ୍ୱେଷଣ କରନ୍ତି ସେ ସେମାନଙ୍କର ପୁରସ୍କାର ଦାତା। ଏହା ତାହାଙ୍କ ନିକଟକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ସେହିପରି ଭାବରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା। ଆଜି ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ପଢ଼ାଇଛି ତାହା ପ୍ରେରିତ 1 ପର୍ବ 1ରୁ 9 ପଦ ମଧ୍ୟରେ ଆମେ ଦେଖିପାରିବା। ଏହି ପ୍ରେରିତ ମାନଙ୍କର କାର୍ଯ୍ୟର ବିବରଣ। ପ୍ରଭୁ ଯୀଶୁ ଯେତେବେଳେ ଜଗତରୁ ଚାଲିଗଲେ ପିତାଙ୍କ ନିକଟକୁ, ଆଉ ସେ ପୁନର୍ବାର ଆସିବେ, ମାତ୍ର ସେ ତାଙ୍କର ଶିଷ୍ୟମାନଙ୍କୁ ଗୋଟିଏ ଆଜ୍ଞା ଦେଇକି ଗଲେ ଶେଷ ସମୟରେ, ଆଉ ଯେପରି ସେମାନେ ସମୁଦାୟ ଜଗତକୁ ଯିବେ ଆଉ ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ ସେମାନେ ସାକ୍ଷୀ ହେବେ, ସୁସମାଚାର ଘୋଷଣା କରିବେ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରାପ୍ତ ହୋଇ, ଆଉ ଯେପରି ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ ସେମାନଙ୍କ ଦ୍ୱାରା ସାଧିତ ହୋଇପାରିବ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ହେବ। ଏଇଟା ହିଁ ଏବେ ମଧ୍ୟ ପ୍ରଭୁ ଚାହାନ୍ତି। ତେଣୁ ଏଠିକାର ଯେଉଁ ବିଶେଷ କଥା ପ୍ରେରିତ 1 ପର୍ବର 1ରୁ 9 ପଦ ମଧ୍ୟରେ, ତାହା ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ବିଷୟ ଆମେ ସେଠି ଦେଖିପାରିବା। ପ୍ରଭୁ ଯୀଶୁ ଶେଷ ସମୟରେ ଯେତେବେଳେ ପୃଥିବୀ ସେ ଛାଡ଼ି ସ୍ୱର୍ଗ ଯାଉଛନ୍ତି, ଶେଷ କଥା ପ୍ରେରିତ 1 ପର୍ବ 8 ପଦରେ କହିଲେ। ତାପରେ ଆଉ କିଛି ସେ କହିନାହାନ୍ତି, ସିଧାସଳଖ ସ୍ୱର୍ଗକୁ ସେ ଚାଲିଗଲେ। ଖଣ୍ଡେ ମେଘ ସେମାନଙ୍କୁ ନେଇଗଲା, ତାଙ୍କୁ ନେଇଗଲା। ଆଉ ସେ 8 ପଦରେ ଶେଷ କଥା ଏପରି କହିଲେ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲେମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ତା ପୂର୍ବରୁ ମଧ୍ୟ ଆଉ 4-5 ପଦରେ ପ୍ରଭୁ ଯୀଶୁ ସେମାନଙ୍କୁ ଏହିପରି ଆଜ୍ଞା ଦେଲେ, ତୁମ୍ଭେମାନେ ଜେରୁସାଲେମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଗୋଟେ କଥା ଏଠି ବିଶେଷ କଥା, ଆଉ ପ୍ରଭୁ ଯୀଶୁ ଆଜ୍ଞା ଦେଇ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ତୁମ୍ଭେମାନେ ଜେରୁସାଲେମରୁ ପ୍ରସ୍ଥାନ କର ନାହିଁ। ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେଲା ପରେ ଯିବ ଜେରୁସାଲେମ ଖାଲି ନାହିଁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ, ଆଉ ମୋର ସାକ୍ଷ୍ୟ। କଣ ଏଇ କଥା କେବଳ ସେମାନଙ୍କ ନିମନ୍ତେ ଥିଲା, ତାଙ୍କର ଯୋଉ ପ୍ରେରିତ ମାନେ, ଆଉ ଅନ୍ୟମାନଙ୍କ ପାଇଁ ନାହିଁ, ଆମମାନଙ୍କ ପାଇଁ ନାହିଁ? କାହିଁକି ଏଇ କଥା ପ୍ରଭୁ କହିଲେ? ପବିତ୍ର ଆତ୍ମା ପ୍ରାପ୍ତ ହେଲେ ତାପରେ ତୁମାନେ ମୋର ସାକ୍ଷୀ ହବ। ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପ୍ରାପ୍ତ ହେଇନାହ, ଜେରୁସାଲେମ ଛାଡ଼ି ଯାଅ ନାହିଁ, ମାନେ ପ୍ରାର୍ଥନା କରିକି ଅପେକ୍ଷାରେ ରୁହ। ଆଉ ସେମାନେ ତାକୁ ପାଳନ କଲେ, ସଫଳ କଲେ ଏବଂ ସମସ୍ତେ ଏକଚିତ୍ତରେ ପ୍ରାର୍ଥନାରେ ସେମାନେ ରହିଲେ। ପ୍ରାୟ 120 ଜଣ ଲୋକ, ଯୀଶୁଙ୍କ ମା ମରିୟମ ମଧ୍ୟ। ତେଣୁ ଏଇ ଆଜ୍ଞା ସମସ୍ତଙ୍କୁ ଦିଆଯାଇଛି। କାହିଁକି ପ୍ରଭୁ ଏଇଆ କଲେ? ସେ 8 ପଦରେ ଲେଖା ଅଛି, ତୁମାନେ ଶକ୍ତି ପ୍ରାପ୍ତ ହବ, ପବିତ୍ର ଆତ୍ମା ତୁମାନଙ୍କ ଉପରେ ଅବତୀର୍ଣ୍ଣ କଲେ, ତାପରେ ମୋର ସାକ୍ଷୀ ହବ। କାରଣ ପ୍ରଭୁ ଯୀଶୁ ସେ ଜାଣିଥିଲେ ଯେ ସେମାନଙ୍କର ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଅନେକଙ୍କ ଠାରେ ମଧ୍ୟ ସେ ଦୁର୍ବଳତା ଦେଖାଯାଏ। ଯେହେତୁ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର କ୍ରୁଶ ମୃତ୍ୟୁ କଥା ସେ କହିଲେ, ଆଉ ଶେଷରେ ଆଜି ରାତିରେ ତମାନେ ମୋ ଠାରେ ବିଘ୍ନ ପାଇବ। ଆଉ ଧର୍ମଶାସ୍ତ୍ରରେ ଲେଖା ଅଛି ଯେ ପାଳକଙ୍କୁ ଆମେ ପ୍ରହାର କରିବା, ପରମେଶ୍ୱର କହନ୍ତି, ଆଉ ପଲ ସବୁ, ମେଷ ପଲ ସବୁ ଛିନ୍ନ ଭିନ୍ନ ହେଇଯିବେ। ସେମାନେ କହିଲେ, ତାଙ୍କ ଶିଷ୍ୟମାନେ, ଆମେ ଆପଣଙ୍କ ପାଇଁ ମରିବୁ। ଆଉ ପିତର ମଧ୍ୟ ଦୃଢ଼ତାର ସହିତ କରେ ଯେ ସମସ୍ତେ ତ୍ୟାଗ କଲେ ବି ମୁଁ ଆପଣଙ୍କୁ ତ୍ୟାଗ କରିବି ନାହିଁ। ମାତ୍ର ସେମାନେ ସମସ୍ତେ ତାଙ୍କୁ ଛାଡ଼ି ଚାଲିଗଲେ। ଆଉ ପିତର 3 ଥର କରି ଅସ୍ୱୀକାର କଲେ, ମୁଁ ରାଣ ପ୍ରମାଣ କରି କହୁଛି ସେ ଲୋକ କିଏ ମୁଁ ଜାଣେ ନାହିଁ। କେତେ ବଡ଼ ସାଂଘାତିକ ବିଷୟ। କେତେ ଦିନ ଯୀଶୁଙ୍କ ସହିତ ସେମାନେ ଥିଲେ, ସବୁବେଳେ ତାଙ୍କ ସହିତ ରହିଥିଲେ। ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରଭୁଙ୍କ ରାଜ୍ୟ ଘୋଷଣା କରିବା ପାଇଁ ସେମାନଙ୍କୁ ପଠଉଥିଲେ 2-2 ଜଣ କରି, ଆଶ୍ଚର୍ଯ୍ୟ କର୍ମ କରିବାର ଶକ୍ତି ବି ଦେଇଥିଲେ। ଆଉ ବଡ଼ ବଡ଼ ଯେଉଁ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଯୀଶୁ କଲେ ତାହା ସେମାନେ ନିଜ ଆଖିରେ ଦେଖିଥିଲେ। ଆଉ ସେମାନେ ଭଲରେ ଜାଣିଥିଲେ ଯୀଶୁ ଈଶ୍ୱରଙ୍କର ପୁତ୍ର। ତେଣୁ ଯେତେବେଳେ ସେ ସମୁଦ୍ରକୁ ଆଉ ସେ ସୁସ୍ଥିର କଲେ ଧମକ ଦେଇ, ଯୋଉଠି ଆଉ ପ୍ରଚଣ୍ଡ ଢେଉ ଉଠୁଥିଲା, ଆଉ ଶିଷ୍ୟମାନେ ସେମାନଙ୍କ ମଧ୍ୟରେ ମୃତ୍ୟୁର ଭୟ ଆସିଲା। କହିଲେ, ପ୍ରଭୁ ଆପଣଙ୍କର କଣ ଚିନ୍ତା ନାହିଁ? ଆମେ ଏମିତି ଆଉ ମରିଯାଉଛୁ, ମରିବାକୁ ଯାଉଛୁ ଆମେ, ସମୁଦ୍ରରେ ପ୍ରବଳ ତରଙ୍ଗ ଉଠୁଛି। ସେ ଉଠି ତୁନି ହ, ଚୁପ୍ କର କହିଲେ, ସବୁ ସୁସ୍ଥିର ହେଲା। ଏହା ଦେଖି ତାଙ୍କ ଶିଷ୍ୟମାନେ, ବାଇବଲ ଲେଖା ହଉଛି, ତାଙ୍କର ପାଦ ତଳେ ପଡି ପ୍ରଣାମ କଲେ ଆଉ କହିଲେ, ତୁମେ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର। ଉଚ୍ଚ ପର୍ବତରେ ପିତର, ଯାକୁବ, ଯୋହନ ସେମାନେ ଯାଇଥିଲେ। ଆଉ ସେମାନେ ମେଘ ମଧ୍ୟରୁ ଶୁଣିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ମୋଶା, ଏଲିୟ ସେମାନେ ମଧ୍ୟ ଦେଖାଗଲେ। ସେତେବେଳେ ପ୍ରଭୁ ଯୀଶୁଙ୍କର ମୁଖ ସୂର୍ଯ୍ୟ ପରି ତେଜୀୟାନ ହେଲା, ତାଙ୍କର ବସ୍ତ୍ର ଅତିଶୟ ଶୁଭ୍ରବର୍ଣ୍ଣ ହେଇଗଲା। ଏସବୁ ସତ୍ତ୍ୱେ ସେମାନେ ତାଙ୍କୁ ତ୍ୟାଗ କରିଗଲେ, ତାଙ୍କୁ ଛାଡ଼ିଲେ, ଅସ୍ୱୀକାର କଲେ। ସେଥି ନିମନ୍ତେ ପ୍ରଭୁ କହିଲେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହବ, ଏ ଦୁର୍ବଳତା ଆଉ ରହିବ ନାହିଁ। ସେଥିପାଇଁ ସେମାନଙ୍କୁ ଗୋଟିଏ ପ୍ରକାର ଟ୍ରେନିଂ ଦେଇଥିଲେ। କେତେ ଦିନ ଧରି, କେତେ ବର୍ଷ ଧରି ଯୀଶୁ ତାଙ୍କ ପାଖରେ ରଖି ସବୁ ତାଲିମ ସେମାନଙ୍କୁ ଦେଇଥିଲେ, କେମିତି ଯିବାକୁ ହବ, କେମିତି ସେମାନେ ପ୍ରଚାର କରିବେ, ଆଶ୍ଚର୍ଯ୍ୟ କର୍ମ କରିବେ, ଅନେକ ବିଷୟରେ ସେମାନଙ୍କୁ ଶିକ୍ଷା ଦେଇଥିଲେ। କିନ୍ତୁ ସେସବୁ କିଛି ଫଳ ହେଇପାରିଲା ନାହିଁ। ଗୋଟିଏ ସମୟ ଅଛି, ପରୀକ୍ଷାର ସମୟ, ଏବଂ ଏଇ ଜଗତର ଅଧିପତି ଶୟତାନ, ତାକୁ ଜଗତର ଅଧିପତି ବୋଲି ଆଖ୍ୟା ଦିଆଯାଇଛି ବାଇବେଲରେ, ଇଂରେଜୀରେ ଗଡ୍ ଅଫ୍ this world, ଏଇ ଜଗତର ଆଉ ସେ ଈଶ୍ୱର। ସେ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ କରିବ ବୋଲି ଖୋଜି ବୁଲୁଛି। କୌଣସି ପ୍ରକୃତ ଜଣେ ପ୍ରଭୁଙ୍କ ଲୋକଙ୍କୁ ଶୟତାନ ଛାଡ଼ିବାକୁ ଚାହେଁ ନାହିଁ, ଯେଉଁମାନଙ୍କ ଦ୍ୱାରା ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ ହୁଏ, ପରିତ୍ରାଣ ସାଧନ ହୁଏ, ଲୋକମାନଙ୍କ ଜୀବନ ବଦଳିଯାଏ, ଲୋକମାନେ ପ୍ରଭୁଙ୍କର ଆଜ୍ଞା ମାନିବା ପାଇଁ ଚାହାନ୍ତି, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହୁଏ। ଯେପରିକି ବିଚାରକର୍ତ୍ତା ପୁସ୍ତକରେ ସାମସନଙ୍କର କଥା, ପ୍ରଭୁ ତାଙ୍କୁ ଉଠେଇଲେ ଆଉ ଇସ୍ରାଏଲର ସେ ବିଚାରକର୍ତ୍ତା ହେବା ପାଇଁ, ଯେପରିକି ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ରକ୍ଷା କରିବେ। ମାତ୍ର ଦିନେ ସେ ଆଉ ଯାଉଥିବା ସମୟରେ ଗୋଟେ ଯୁବା ସିଂହ ହାବୁଡ଼ି ଗର୍ଜନ କଲା, ନିଶ୍ଚୟ ତାଙ୍କୁ ସେ ମାରି ଦେଇଥାନ୍ତା, କିନ୍ତୁ ସାମସନ ତାକୁ ଗୋଟେ ଛେଳି ଛୁଆ ପରି ବିଦୀର୍ଣ୍ଣ କଲେ। ଶୟତାନ ଜାଣୁଥିଲା ଏ ଲୋକ ଯେତେ ଦିନ ବଞ୍ଚିକି ରହିବ ସେତେ ଦିନ ଈଶ୍ୱରଙ୍କର କାର୍ଯ୍ୟ ସେ କରିବ, ଠିକ ଭାବରେ ସେ କରିବ, ଈଶ୍ୱରଙ୍କର ଇଚ୍ଛାକୁ ସେ ସଫଳ କରିବ। ଆଉ ଶୟତାନ ଚାହେଁ ନାହିଁ ଈଶ୍ୱରଙ୍କର ଇଚ୍ଛା କୌଣସି ଲୋକ ସଫଳ କର। ଶୟତାନ ଚାହେଁ ନାହିଁ ଜଣେ ଲୋକ ମଧ୍ୟ କେହି ସ୍ୱର୍ଗ ଯାଉ, କାରଣ ଦିନେ ସେ ସେଠି ସ୍ୱର୍ଗରେ ଥିଲା, ଆଉ ତା ପାଇଁ ବର୍ତ୍ତମାନ ସ୍ଥାନ ନାହିଁ। ତାର ସମୟ ପହଞ୍ଚିଗଲା ପରେ ଅଗ୍ନିମୟ ହ୍ରଦରେ ତାକୁ ନିକ୍ଷେପ କରାଯିବ। ତେଣୁ ସାମସନକୁ ସେହିପରି ଭାବରେ ଆଉ ଯେପରି ପିତରଙ୍କ ପୁସ୍ତକ ଲେଖା ହଉଛି, ଶୟତାନ ସିଂହ ପରି ଗର୍ଜନ କରୁଛେ, କାହାକୁ ଗ୍ରାସ କରିବ, ତାଙ୍କୁ ମାରିଦେଇଥାନ୍ତା। ମାତ୍ର ସେ ତାକୁ ଓଲଟା ଗୋଟେ ଛେଳି ଛୁଆ ପରି ବିଦୀର୍ଣ୍ଣ କଲେ। କେମିତି ଲେଖା ହେଇଛି ବିଚାରକର୍ତ୍ତା ପୁସ୍ତକରେ 14 ପର୍ବରେ, ସଦାପ୍ରଭୁଙ୍କର ଆତ୍ମା ସାମସନକୁ ଆକ୍ରାନ୍ତ କଲେ, ସେତେବେଳେ ଯାଇକି ସେ ତାଙ୍କୁ ବଦ୍ଧ କରିପାରିଲେ। ଯେହେତୁ ଈଶ୍ୱରଙ୍କର ଆତ୍ମାଙ୍କ ଠାରେ ଈଶ୍ୱରଙ୍କର ଶକ୍ତି ରହିଛି, ଯାହା ପ୍ରେରିତ 1 ପର୍ବ 8 ପଦ। ଆଜି ଆମମାନଙ୍କୁ ମଧ୍ୟ ଠିକ ସେପରି ଅନେକ ଦିନ ଧରି ମୁଁ ବହୁତ ବଡ଼ ଗୁରୁତର ସାକ୍ଷ୍ୟ ଦେଇ ଈଶ୍ୱରଙ୍କର ବାକ୍ୟକୁ ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର ଜୀବନ୍ତ କାର୍ଯ୍ୟ ସାଧକ ଭାବରେ ମୁଁ ଘୋଷଣା କରିକି ଆସିଛି। କଣ? ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ ଲେଖା ହେଇଛି, ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ଗୋଟେ ଗୋଟେ ସମୟରେ ଆଉ ଡକ୍ଟର ରୋଗର ଚିକିତ୍ସା କରିପାରିବେ ନାହିଁ, ସେ କହିଦେବେ, ନିଶ୍ଚୟ କହିଦିଅନ୍ତି ଆଉ ଆମ ହାତରେ ନାହିଁ, ତାଙ୍କୁ ନେଇଯାଅ ଶୀଘ୍ର, ତାଙ୍କୁ ଯଦି ଜୀବିତ ଦେଖିବାକୁ ଚାହୁଁଛ ତୁମ ଘରକୁ, ତୁମ ଗାଁକୁ, ଯୋଉଠି ତୁମର ଆଉ ବାସସ୍ଥାନ ସେଠିକି ନେଇଯାଅ, ଆମ ହାତରେ ନାହିଁ। କିଏ ବା ତାହା ଯଦି ଆଉ ବହୁତ ଆଉ ବ୍ୟୟବହୁଳ, ବହୁତ ଟଙ୍କା ଦରକାର ଥିବ, ସମସ୍ତଙ୍କ ପାଖରେ ସେତେ ଟଙ୍କା ନାହିଁ ସେ ରୋଗର ଚିକିତ୍ସା କରିବା ପାଇଁ, କିନ୍ତୁ ବିନା ମୂଲ୍ୟରେ ପ୍ରଭୁ ସୁସ୍ଥ କରନ୍ତି। ତେଣୁ ଲେଖା ହେଲା, ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ଏଇ ଭାବରେ କେତେକ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରି ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ନିର୍ଭର କରିଥାନ୍ତି ରୋଗରୁ ସୁସ୍ଥ ହେବା ପାଇଁ। ଏ ସତ୍ୟବାକ୍ୟ ମୁଁ ମଧ୍ୟ ଗ୍ରହଣ କଲି, ଅନେକ ସ୍ଥାନରେ ମୁଁ ଘୋଷଣା କଲି। ଈଶ୍ୱରଙ୍କର ଶକ୍ତି ଅଛି ଆମମାନଙ୍କୁ ସୁସ୍ଥ କରିବା ପାଇଁ ଦୁରାରୋଗ୍ୟରୁ। ଯେପରି ପ୍ରଭୁ ଯୀଶୁ ଅନେକ ସମୟରେ କହୁଥିଲେ, ତୋର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟୁ। ଆମଠାରେ ଯଦି ବିଶ୍ୱାସ ଅଛି ତାହେଲେ ନିଶ୍ଚୟ ପ୍ରଭୁ କାର୍ଯ୍ୟ କରିବେ, ଆଶ୍ଚର୍ଯ୍ୟ କର୍ମ ହବ। ଦେଖା ହଉଛି ବିଶ୍ୱାସ କର, ଈଶ୍ୱରଙ୍କର ମହିମା ଦେଖିବ। ବିଶ୍ୱାସ କଲେ ଲଜ୍ଜିତ ହେବ ନାହିଁ, ମାତ୍ର ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଖାଲି ନର୍ମାଲ ସିମ୍ପଲରେ ପ୍ରାର୍ଥନା କଲେ ସେଇଟା ଯୁଦ୍ଧ କି ନାହିଁ? ହେ ପ୍ରଭୁ ମୋର ପାପ କ୍ଷମା କର, ଆଉ ମୋର ରୋଗ ସୁସ୍ଥ କର, ନହେଲେ ସେଇ ଲୋକ ଅସୁସ୍ଥ ଅଛି ତାକୁ ସୁସ୍ଥ କର, ତାର ଶଯ୍ୟା ବଦଳେଇ ଦିଅ। ଏଟା ଗୋଟେ ନର୍ମାଲ ପ୍ରାର୍ଥନା ହେଲା। ପ୍ରାର୍ଥନା ଭିନ୍ନ ପ୍ରକାର ହବାକୁ ପଡିବ। କେମିତି? ସେଟା ଗୋଟେ ଯୁଦ୍ଧ ରକମର ହବାକୁ। ଏବ୍ରୀ 5 ପର୍ବ 7 ପଦରେ ସେଇ ପ୍ରକାର ପ୍ରାର୍ଥନା କଥା ଲେଖା ଅଛି। ଯୀଶୁ ନିଜେ ତାହା କରିଛନ୍ତି। ସେ ଲେଖା ହେଲା, ସେ ଆପଣ ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କଲେ। ଏବ୍ରୀ 5:7 ଯୀଶୁ ଏପରି ପ୍ରାର୍ଥନା କରିଛନ୍ତି, ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ବିନତି ଉତ୍ସର୍ଗ କଲେ। ଇଂରେଜୀରେ ଷ୍ଟ୍ରଙ୍ଗ କ୍ରାଇଂ, କ୍ରାଇଂ ମାନେ ତ କାନ୍ଦିବା ବା ଚିତ୍କାର କରିବା, ଷ୍ଟ୍ରଙ୍ଗ ଆହୁରି ଦୃଢ ଭାବରେ, ଅଧିକ ଭାବରେ, ଆଣ୍ଡ ଟିୟର୍ସ ଆଖିର ଲୁହ ଦେଇକି, ଅଫର୍ଡ ଅପ୍ ପ୍ରେୟର୍ସ ଆଣ୍ଡ ସପ୍ଲିକେସନ, ପ୍ରାର୍ଥନା ବିନତି ଉତ୍ସର୍ଗ। ସେଇଟା ଗୋଟେ ଯୁଦ୍ଧ ରକମର ହବ, ଆଉ ସେଇ ପ୍ରାର୍ଥନାର ଉତ୍ତର ମିଳିବ, ଶୟତାନର କାର୍ଯ୍ୟ ବିନାଶ ହେଇପାରିବ। ଏ ସମସ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା କେବଳ ସାଧିତ ହେଇପାରିବ, ନଚେତ୍ ସମ୍ଭବ ନାହିଁ। ମୋ ଜୀବନ ଯେତେବେଳେ ବଦଳିଗଲା, ପବିତ୍ର ଆତ୍ମାଙ୍କୁ ମୁଁ ଗ୍ରହଣ କଲି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ପ୍ରଭୁ ସଭା କାର୍ଯ୍ୟ କରିବାକୁ ଲାଗିଲି। ଦିନେ ମତେ ଗୋଟେ ସୁଯୋଗ ଦେଲେ ପ୍ରଭୁ, ସେପରି ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କରିବା ପାଇଁ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ। ଆଉ ମୁଁ ଜୟ କଲି 100%, 100%। ସେତେବେଳେ ମୋ ପରିବର୍ତ୍ତନର ଆରମ୍ଭ ସମୟ 1982 ମସିହା। ଅନେକ ତାଡ଼ନା ଭିତରେ ଲୋକମାନେ ପରିବର୍ତ୍ତିତ ହେବାକୁ ଲାଗିଲେ। ନିଜ ଗାଁରେ ରହି ଆମମାନଙ୍କର ପରିବାରରେ ପ୍ରଭୁଙ୍କ ସଭା ପ୍ରତିଦିନ ହଉଥିଲା। ଆଉ ସେ ଗାଁରୁ ଗୋଟେ ପରିବାର ସେମାନେ ମଧ୍ୟ ସଂଯୁକ୍ତ ହେଇଥିଲେ, କିନ୍ତୁ ବିଶ୍ୱସ୍ତ ରହିପାରିଲେ ନାହିଁ, ଆଉ ସେମାନେ ଟିକେ ପୃଥକ ରହିଲେ। କିଛି ଦିନ ପରେ ପ୍ରଭୁଙ୍କର ହସ୍ତ ତାଙ୍କ ଉପରେ ଭାରି ହେଲା। ତାଙ୍କ ଗୃହର ଯେ ଜ୍ୟେଷ୍ଠ ପୁତ୍ର, ସେ ଗୋଟେ ଭୟଙ୍କର ରୋଗରେ ସେ ପୀଡ଼ିତ ହେଲା। ସେମାନେ ପ୍ରାର୍ଥନା କଲେ, ସେମାନେ ପରିବର୍ତ୍ତିତ ଆମ ସଙ୍ଗେ ଅନେକ ଦିନ ଚାଲିଥିଲେ ନିଜ ପ୍ରାର୍ଥନା କରି, ସେଇ ସିଷ୍ଟମରେ ପ୍ରାର୍ଥନା କଲେ, ଏ ପିଲା ଭଲ ହେଇପାରିଲା ନାହିଁ। ତାକୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଦେଲେ, ଭଲ ହେଇପାରିଲା ନାହିଁ। ଆଉ ସେମାନେ ମତେ ଆଉ କହିପାରୁନାହାନ୍ତି ପ୍ରାର୍ଥନା କର, କାରଣ ମୋ ଠାରୁ ଅଲଗା ହେଇଯାଇଛନ୍ତି ସେମାନେ। ଗିର୍ଜା ପ୍ରାର୍ଥନା ଆସୁଥିଲେ, ଆଉ ସେମାନେ ଆସୁନାହାନ୍ତି, କାରଣ ତାଙ୍କର ବିବେକ ବାଧା ଦଉଛି। ବର୍ତ୍ତମାନ କେମିତି ଆମେ ତାଙ୍କୁ କହିବା? ଶେଷରେ ତାର ଆଉ ମୃତ୍ୟୁର ସମୟ ପହଞ୍ଚିଗଲା, ତାର ହିତାହିତ ଜ୍ଞାନ ଚାଲିଗଲା, ତାର ଶରୀର ଥଣ୍ଡା ହେଇଗଲା ବରଫ ପରି। ଯେତେବେଳେ ଦେଖିଲେ ଆଉ ସେ କଥାବାର୍ତ୍ତା କରିପାରୁନାହିଁ, ଚିହ୍ନି ପାରୁନି କାହାକୁ, ଆଉ ଜାଣିଲେ ସେ ନିଶ୍ଚୟ ମରିବ। ତେଣୁ ବାଧ୍ୟ ହେଇକି ତାର ବାପା ରାତି ପ୍ରାୟ 1 କଣ ହବ ଆସିକି କବାଟ ସେ ମାରିକି ଆମକୁ ଉଠେଇଲେ, ଆଉ ମତେ ବହୁତ ଅନୁରୋଧ କରି କହିଲେ, ଆମର ଯାହା ଭୁଲ ହେଇଛି କ୍ଷମା କରିଦିଅ, ଯାହା ଦଣ୍ଡ ଦବ ତମେ ଆମେ ସବୁ ମାନିଯିବୁ, ଦୟାକରି ଟିକେ ଆସି ପ୍ରାର୍ଥନା କର, ଏଇଟା ତାର ଶେଷ ସମୟ। ମୁଁ ଥରକେ ରାଜି ହେଇଗଲି। ମାତ୍ର ମୋ ସ୍ତ୍ରୀ କହିଲେ, ମୁଁ ଗୋଟେ ସ୍ୱପ୍ନ ଦେଖିଛି, ବର୍ତ୍ତମାନ ସେଇ ପୁଅଟାକୁ ବହୁତ ଉଚ୍ଚ ପାହାଡ଼ ଉପରେ ରଖାହେଇଛି ଆଉ ତା ବେକରେ ଫୁଲ ହାର ଦିଆହେଇଛି। ତାର ଅର୍ଥ ସେ ଜାଣିପାରିକି ସେ କହିଲେ ସେ ମରିବ ନିଶ୍ଚୟ, କାହିଁକି ତମେ ଯାଉଛ? ଆଉ ମୁଁ ଅନୁଭବ କଲି ମନରେ, କହିଲା ଏଇଟା ତ କହିଲା ଏଇଟା ତ ଗୋଟେ ସ୍ୱପ୍ନ ନା, ମିଛ କହୁନି ମୁଁ, ସ୍ୱପ୍ନ ଦର୍ଶନ ଭାବବାଣୀ ପ୍ରଭୁ ଏସବୁ ଦ୍ୱାରା କଥା କହନ୍ତି, କିନ୍ତୁ ପ୍ରାର୍ଥନା ତାକୁ ବଦଳି ଦେଇପାରିବ। ଯେପରି ଲେଖା ଅଛି, ତୁମେ ଆମ ନିକଟରେ ପ୍ରାର୍ଥନା କର, ତାହେଲେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖିବୁ। ଯଦି ଆମେ ଠିକ ଭାବରେ ରାଇଟ ପ୍ରେୟର କରିପାରିବା, ପ୍ରାର୍ଥନା ସବୁ ବିଷୟ ବଦଳେଇ ଦେବ। ପ୍ରଭୁ ତାଙ୍କର ଚିନ୍ତାଧାରା ଯୋଜନାକୁ ବଦଳେଇ ଦିଅନ୍ତି। କାରଣ ଆଉ ସେ ନିନିବିକୁ 40 ଦିନ ପରେ ଉତ୍ପାଟିତ ହବ ବୋଲି ଯୋନସ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଘୋଷଣା କଲେ। ସଦୋମ ହମରା ପରିସର ହେଇଥାନ୍ତା, ମାତ୍ର ଲୋକମାନେ ଯେତେବେଳେ ବଦଳିଗଲେ, ରାଜାଙ୍କ ଆଜ୍ଞା ଅନୁସାରେ ଉପବାସ କଲେ, ଭସ୍ମରେ ବସିଲେ, ଆଉ ରାଜା ଆଜ୍ଞା ଦେଲେ ଯଥା ଶକ୍ତି ପରମେଶ୍ୱରଙ୍କୁ ଡାକ। ଯୋଉଠି ସତ୍ୟତା ଆମେ ପାଇଯିବା, ବାଇବେଲ ଲେଖା ଅଛି ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ, ସତ୍ୟ ତୁମକୁ ମୁକ୍ତ କରିବ। ଯୋହନ 8:32 ଲେଖା ହେଇଛି। ସତ୍ୟ ହଉଛି ଈଶ୍ୱରଙ୍କର ବାକ୍ୟ। ଯୋହନ 17:17 ଲେଖା ହେଇଛି। ବାଇବେଲ ଯାହା କହୁଛନ୍ତି ଏକ୍ଜାକ୍ଟଲି ସେ ଅନୁସାରେ ଆମେ କରିପାରିବା, ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ। ସେଇଟାକୁ ସମ୍ପୂର୍ଣ୍ଣ 100% ସଫଳ କରିବାକୁ ହବ। ତେଣୁ ଏଇଟା ମୋ ମନରେ ଚିନ୍ତା କରି ଠିକ ପ୍ରାର୍ଥନା କରିପାରିଲେ ବିଷୟ ପ୍ରଭୁ ବଦଳେଇ ଦେବେ। ମୁଁ ଗଲି ତାଙ୍କ ସହିତ, ତାଙ୍କ ଘର ଭିତରେ ଲୋକ ବସିଛନ୍ତି, ତାକୁ ଘେରିକି ଆଉ ଗୋଟେ କୁମ୍ଭେଇରେ ଆଉ କିଛି ନିଆଁ ଜଳିଛନ୍ତି, ଆଉ ଗୋଟେ କପଡ଼ା ଧରି ତା ଦେହକୁ ସେକୁଛନ୍ତି। କାହିଁକି ଦେହ ମୁଁ ଯେତେବେଳେ ଛୁଇଁଲି ପୁରା ବରଫ ପରି ତାର ହଉଛି। ଯୁବା ପୁଅଟି ଅନେଇଛି, କଥାବାର୍ତ୍ତା କରୁନାହିଁ, କାହାକୁ ଚିହ୍ନୁ ନାହିଁ। ଟିକେ ତା ମୁଣ୍ଡରେ ହାତ ରଖି ପ୍ରାର୍ଥନା କଲି। ଯେମିତି ପ୍ରାର୍ଥନା କଲି ମଲା ପରି ତଳେ ପଡ଼ିଗଲା, ଆଖି ବନ୍ଦ କଲା, ତଳେ ଫ୍ଲାଟ ହେଇକି ଶୋଇଗଲା। ଟିକେ ମୁଁ ବ୍ୟସ୍ତ ହେଇଗଲି। ମୋ ସ୍ତ୍ରୀ ସେଥିପାଇଁ ବୋଧେ ସେ କହୁଥିଲା କଣ ଯାଅନି, କାହିଁକି ଯିବ, ସେ ବଞ୍ଚିବ ନାହିଁ। ତା କଥା ଶୁଣି ରହିଥିଲେ ହେଇଥାନ୍ତା ପରା। ତାପରେ ମୁଁ କହିଲି ନାଇଁ ନାଇଁ, ପ୍ରାର୍ଥନା ତ ବିଷ ବଦଳେଇ ଦିଏ ନା। ତାପରେ ମୁଁ ଉତ୍ତେଜିତ ହେଲି ମୋର କର୍ତ୍ତବ୍ୟ ସାଧନ ପାଇଁ। ସେମାନେ ସବୁ କାନ୍ଦିବାକୁ ଲାଗିଲେ। ଆଖି ବନ୍ଦ କରି, ନିଶ୍ୱାସ ତ ଅଛି ତାର, କେବଳ ଆଖି ବନ୍ଦ କରିଦେଇଛି ଆଉ ତଳେ ଫ୍ଲାଟ ହେଇ ପଡ଼ିଯାଇଛି। ତାଙ୍କ ଘର ଯୋଉମାନେ ସବୁ ଏକତ୍ର କାନ୍ଦିବାକୁ ଲାଗିଲେ। ଆତ୍ମାରେ ଉତ୍ତେଜିତ ହେଇକି ଆଉ ମୁଁ ମୋର କର୍ତ୍ତବ୍ୟ ସାଧନ କରିବା ପାଇଁ ଦୃଢ଼ତାର ସହିତ କହିଲି, କେହି କାନ୍ଦିବ ନାହିଁ ଏଇଠି, ଯିଏ କାନ୍ଦିବା ପାଇଁ ଚାହୁଁଛ ଘରୁ ବାହାରିକି ଯାଅ। ଯୋଉମାନେ ପ୍ରାର୍ଥନା କରିପାରିବ ସେମାନେ ରୁହ ମୋ ସହିତ। ସକାଳ 6ଟା ପର୍ଯ୍ୟନ୍ତ ପ୍ରାର୍ଥନା ହବ, ସେତେବେଳେ ରାତି 1:30। ଦୃଢ଼ ଭାବରେ ମୁଁ ଏ କଥା କହିଲି, ଯେ କେହି ପ୍ରାର୍ଥନା କରିପାରିବ ସେ ରୁହ, ନଚେତ୍ ଅନ୍ୟମାନେ ବାହାରି ଯାଅ। ସକାଳ 6ଟା ପର୍ଯ୍ୟନ୍ତ କେହି କାନ୍ଦିବ ନାହିଁ, କିଛି ନାହିଁ। ଆଉ ସେ ତ ତାର ନିଶ୍ୱାସ ବନ୍ଦ ବି ହେଇଯାଉ। ମୁଁ ସଂକଳ୍ପ କଲି 1:30ରୁ 6ଟା ପର୍ଯ୍ୟନ୍ତ ପ୍ରାର୍ଥନା କରିବାକୁ, ନନଷ୍ଟପ୍ ପ୍ରାର୍ଥନା, ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ଏଭ୍ରି 5 ପର୍ବ 7 ପଦକୁ ସଫଳ କରି ମୁଁ ପ୍ରାର୍ଥନା କଲି। ଷ୍ଟ୍ରଙ୍ଗ କ୍ରାଇଂ ଆଣ୍ଡ ଟିୟର୍ସ, ଚିଲେଇକି ଚିତ୍କାର କରିକି ପ୍ରାର୍ଥନା କରୁଥାଏ। ଘଣ୍ଟା ଘଣ୍ଟା ପ୍ରାର୍ଥନା କଲିଣି, 1:30ରୁ 2:30, 3:30, 1:30, 2:30, 3:30, 3 ଘଣ୍ଟା ହେଇଗଲାଣି। ତାର ଟିକେ ସେ ହଲଚଲ ହଉନାହିଁ। ସେ 3 ଘଣ୍ଟା ଯାକ ମୁଁ କନଷ୍ଟାଣ୍ଟଲି ଚିଲେଇକି ଚିତ୍କାର କରି ପ୍ରାର୍ଥନା କରୁଛି, ନା କଣ ଦର୍ଶନ ଦେଖୁଛି, ନା କଣ ରବ ଶୁଣୁଛି, ନା ତାର ପରିବର୍ତ୍ତନ, ସେମିତି ସେମିତି। ଆଉ 4ଟା ଯେତେବେଳେ ହେଇଗଲା, 3.5 ଘଣ୍ଟା ଜଣେ ବୃଦ୍ଧ ପ୍ରଚାରକ ଆମ ଘରେ ଶୋଇଥିଲେ, ମୋ ଦ୍ୱାରା ସେ ପରିବର୍ତ୍ତନ ହେଇଥିଲେ। ଦୌଡ଼ିକି ଆସିଲେ, ମତେ ଡାକିଲେ, ଟିକେ ଶୁଣିବେ କି, ମୁଁ ଗୋଟିଏ ସ୍ୱପ୍ନ ଦର୍ଶନ ପାଇଛି, ଆପଣଙ୍କୁ ଟିକେ କହିଦେବି। ମୁଁ ଅନ୍ୟମାନଙ୍କୁ କହିଲି, ପ୍ରାର୍ଥନା କର, ତମାନେ କଣ୍ଟିନ୍ୟୁ କର, ବନ୍ଦ କରିବନି। ବରଣ୍ଡାକୁ ମତେ ଶୀଘ୍ର କୁହ। ମୁଁ ଦେଖିଲି ସ୍ୱପ୍ନରେ ଗୋଟେ ଜିପ୍ରେ କେତେ ଯୁବା ଲୋକ ଆସୁଛନ୍ତି, ସବୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି। ଆଉ ମୁଁ ତାଙ୍କୁ ପଚାରିଲି, କୁଆଡ଼େ ଯାଉଛ? ସେମାନେ କହିଲେ, ଏ ଗାଁକୁ ଯାଉଛୁ, ଆମକୁ ପ୍ରଭୁ ଆଦେଶ ଦେଇଛନ୍ତି ଗୋଟିଏ ଲୋକକୁ ନେଇକି ଯିବା ପାଇଁ। ସେମାନେ ଆସିଲେ, ଏଇ ପୁଅଟା ଘର ସାମ୍ନାରେ ସେ ଜିପ୍ଟା ବନ୍ଦ ହେଲା, ସେମାନେ ସମସ୍ତେ ଓହ୍ଲେଇ ଗଲେ ତଳକୁ, କିନ୍ତୁ ଘର ଭିତରକୁ ଗଲେ ନେଇକି ନେଲେ ନାହିଁ, ଖାଲି ଠିଆ ହେଇକି ରହିଛନ୍ତି, ଅବାକ ହେଇକି ଅନେକ ରହିଛନ୍ତି। ତାପରେ ସେମାନେ ପୁଣି ସେ ଜିପ୍ରେ ପଶି ଫେରିଗଲେ, ତାକୁ ନେଲେ ନାହିଁ। ଫେରିଯିବା ରାସ୍ତାରେ ସେ ପ୍ରଚାର କଲେ। ମୁଁ ତାଙ୍କୁ ଅଟକେଇ ପଚାରିଲି, ଆପଣମାନେ କହିଲେ ନା ଜଣକୁ ନେଇକି ଯିବେ, ନେଲେନି ତ? ଜଣେ ଲୋକ ଉତ୍ତର ଦେଲା, ଆମେ ନେଇପାରିବୁନି ତାଙ୍କୁ, ତାଙ୍କ ପାଇଁ ଯେମିତି ପ୍ରାର୍ଥନାରେ ଲାଗିଛନ୍ତି ତାଙ୍କୁ ନେଇପାରିବୁ ନାହିଁ। ଚାଲିଗଲେ। ଏଇ ସ୍ୱପ୍ନ ମୁଁ ବର୍ତ୍ତମାନ ଦେଖିଲି। ପ୍ରାର୍ଥନା କେମିତି ବିଷୟ ବନ୍ଦ। ସେଇଟା ପାଇଁ ଆମମାନଙ୍କୁ ବାଇବେଲକୁ ସମ୍ପୂର୍ଣ୍ଣ ସଫଳ କରିବାକୁ, ନଚେତ୍ ତାହା କେବେ ହେଇପାରିବ ନାହିଁ। ଆକାଶ ପୃଥିବୀ ଲୋପ ହବ, ଯୀଶୁ କହିଲେ, ମୋର ବାକ୍ୟ ସମୂହ କଦାପି ଲୋପ ହେଇପାରିବନି। ଏ ବାକ୍ୟ କେବେ ବି ଆମେ ବଦଳି ପାରିବା ନାହିଁ, ସେ ଆମକୁ ବଦଳିବାକୁ ହବ ସେଥିରେ। ଏପରି ତାପରେ ମୁଁ ଆହୁରି ଉତ୍ସାହିତ ହେଲି, ଆହୁରି ପ୍ରାର୍ଥନା କଲି। ସକାଳ 6ଟା ହେଇଗଲା, ମୁଁ ଘଣ୍ଟା ଦେଖିଲି, ପ୍ରାର୍ଥନା ବନ୍ଦ କରିଦେଲି। ତାପରେ ମୁଁ ଚିତ୍କାର କରିକି ସେଇ ପୁଅଟାର ନାମ ଧରିକି ଡାକି କହିଲି, ତୋ ଆଖି ଖୋଲ କହି, ପ୍ରଭୁ ଯୀଶୁଙ୍କ ନାମରେ ଆଦେଶ କରୁଛି, ତୋ ଆଖି ଖୋଲ କହି ଚିତ୍କାର କରି ତାକୁ ଡାକିଲି। ସେ ସେମିତି ଫ୍ଲାଟ ହେଇକି ପଡିକି ଅଛି। ହଠାତ୍ ସେ ଆଖି ଦୁଇଟା ଖୋଲିଦେଲା, ମଲା ଭୋଜି ଯିଏ ପଡିକି ଅଛି। ମୁଁ ଯାହା କହିଲି ତାହା ହେଲା। କହିଲି, ମୁଁ ଯାହା କହୁଛି ତାହା କହତୁ, କହ ପ୍ରେଜ ଦ ଲର୍ଡ। ସେ ସେମିତି ଶୋଇକି କହିଲା, ପ୍ରେଜ ଦ ଲର୍ଡ, ହାଲେଲୁୟା। ସେ ହାଲେଲୁୟା କହିଲା, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ଏତିକି କହିଲା ପରେ ଅନ୍ୟମାନଙ୍କୁ କହିଲି, ତାକୁ ଉଠେଇକି ବସାଅ। ବସେଇ ଦେଲେ। ପଚାରିଲି, ମୁଁ କିଏ? ସେ କହିଲା, ଆଉ ଭାଇନା, ବଡ ଭାଇ। ତାଙ୍କ ବାପାଙ୍କୁ ଦେଖିଲି, ସେ କିଏ? ସେ କହିଲେ, ବାପା। ତାଙ୍କ ମାଙ୍କୁ ଦେଖି କହିଲି, ସେ କିଏ? ମା। ଚିହ୍ନି ପାରିଲା ସମସ୍ତ। ଠିଆ ହ, ଠିଆ ହେଇଗଲା। ଚଲାବୁଲା କର, ଚଲାବୁଲା କଲା। ଯେତେବେଳେ ଗାଁର ଲୋକମାନେ ସବୁ ମିଟିଂରେ ବସିଥିଲେ, ଏ ତ ମରିଗଲା। ସେମାନେ ଗୋଟେ ପ୍ରାର୍ଥନା ତ ଖାଲି ସେମାନଙ୍କର ଅଭ୍ୟାସଗତ କରୁଛନ୍ତି, ତେଣୁ କେହି କୁଆଡେ ଯିବନି, କବର ଦେଲା ପରେ ଯାଇକି ଯିଏ ଯୁଆଡେ ଆମେ ଯିବା ନିଜ ନିଜ କାମ। କିନ୍ତୁ ଶୁଣିଲେ ପିଲା ବଞ୍ଚିଗଲା, ମିଟିଂ ଭାଙ୍ଗିଗଲା। ସେ ଜଣେ ପ୍ରଚାରକ ହେଲା, ବିବାହ କଲା, ତାର ସନ୍ତାନ ସନ୍ତତି ମଧ୍ୟ ହେଲା। ଏହିପରି ଭାବରେ ଆମମାନଙ୍କୁ ବାକ୍ୟକୁ ସଫଳ କରିବାକୁ ହବ। ମନେ ରଖନ୍ତୁ, ପବିତ୍ର ଆତ୍ମାଙ୍କ ବିନା ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିହବ ନାହିଁ, ଆହ୍ୱାନ ଗ୍ରହଣ କରିହବ ନାହିଁ। ମୁଁ କହିବା ପାଇଁ ଚାହୁଁଛି ସଂକ୍ଷିପ୍ତ ଭାବରେ, ପବିତ୍ର ଆତ୍ମାଙ୍କୁ ଯଦି ଆମେ ଗ୍ରହଣ କରୁ ତାର ରିଜଲ୍ଟ କଣ, ଫଳ କଣ, ଫଳାଫଳ କଣ? ପବିତ୍ର ଆତ୍ମାଙ୍କର ଫଳ, ଯେହେତୁ ଯୀଶୁ ଯେପରି କଥା କହିଲେ, ଜେରୁସାଲେମ ଛାଡି ଯିବ ନାହିଁ। ଆମେ ଯୀଶୁଙ୍କ ସାଙ୍ଗରେ ନଥିଲୁ, ପିତର ଆଉ ଯାକୁବ ଯୋହନ ଯେମିତି ଥିଲେ ଆମେ ନଥିଲୁ, ସେମାନେ ତାଙ୍କ ସଙ୍ଗରେ ଥିଲେ। ଏତେ ଦିନ ତାଙ୍କ ଠାରୁ ବ୍ୟକ୍ତିଗତ ଭାବରେ ଶିକ୍ଷା ତାଲିମ ସବୁ ପ୍ରାପ୍ତ ହୋଇଛନ୍ତି। ସେମାନେ କହିଲେ ଜେରୁସାଲେମ ଛାଡି ଯିବ ନାହିଁ। ଆଜି ବି ସମସ୍ତଙ୍କୁ ତାହା ସେଇ ଆଜ୍ଞା ପ୍ରଭୁ ଦଉଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ଦେବା ପାଇଁ ଚାହାନ୍ତି। ଜେରୁସାଲେମ ଛାଡି ଯିବନି ମାନେ ପବିତ୍ର ଆତ୍ମା ପାଇବାକୁ ହବ। ବିନା ପବିତ୍ର ଆତ୍ମାରେ କୁଆଡେ ଯାଅ ନାହିଁ। ପ୍ରଚାରଟା ପ୍ରଥମ ନାହିଁ, ପ୍ରଥମ ହେଲା ପବିତ୍ର ଆତ୍ମା। ସେବା ଆରାଧନା ପ୍ରଥମ ନାହିଁ, ପ୍ରଥମ ହଉଛି ପବିତ୍ର ଆତ୍ମା। ପ୍ରାର୍ଥନା ପ୍ରଥମ ନାହିଁ, ପ୍ରଥମ ପବିତ୍ର ଆତ୍ମା। କାରଣ ଏଠି ପ୍ରଭୁ କହିଲେ ପବିତ୍ର ଆତ୍ମା ପାଇଲା ପରେ ଯାଇକି ତୁମେ ମୋ ପାଇଁ ସାକ୍ଷୀ ହବ। ଏଇଟା ଯଦି ଆମେ ଠିକ ନ ମାନିବା, ଆମେ ସାକ୍ଷୀ ବା କାର୍ଯ୍ୟ କରିବା, ବାଇବେଲରେ ଲେଖା ହେଇଛି ପ୍ରତ୍ୟେକ ଜଣର କର୍ମକୁ ଅଗ୍ନିରେ ସେଦିନ ପରୀକ୍ଷା କରାହବ। କାହାର କାହାର କର୍ମ, କାହାର କାହାର ମାନେ କଣ? ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ପ୍ରଚାର କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ଏପରି ଅନେକ ସେଇଦିନ ଆଉ ସେ ଯିହୁଦୀମାନଙ୍କର ନେତାମାନଙ୍କୁ ସେମାନଙ୍କୁ ଆଉ ପ୍ରଭୁ କଣ କହିଲେ? ଅନ୍ଧମାନଙ୍କର ଅନ୍ଧ ପଥ ଦର୍ଶକ ତମେ, ଜ୍ଞାନର କଞ୍ଚି ହରଣ କଲ ତମେ, ତମେ ନିଜେ ସ୍ୱର୍ଗ ଯିବନି କି ଯୋଉମାନେ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ବି ତମେ ଯିବାକୁ ଦବ ନାହିଁ। ତମେ ସବୁ ଗୁରୁତର ଦଣ୍ଡ ପାଇବ, ସେ ଦଣ୍ଡ ଅତି ଭୟଙ୍କର ହବ। ଆହୁରି ଲେଖା ହଉଛି, ପାଉଲ କହିଲେ ସେ ଇସ୍ରାଏଲ ସମ୍ବନ୍ଧରେ ସେମାନଙ୍କର ଉଦ୍ଯୋଗ ଅଛି, ମାତ୍ର ତାହା ଜ୍ଞାନଯୁକ୍ତ ନାହିଁ, ତଦ୍ୱାରା ସେମାନଠାରେ ପରିତ୍ରାଣ ବି ନାହିଁ। ଆଜି ଏଇ ପ୍ରକାର ବିଷୟ ମଧ୍ୟ ଖ୍ରୀଷ୍ଟିଆନିଟିରେ ଆଉ ଦେଖିବାକୁ ମିଳୁଛି। ତେଣୁ ପ୍ରଥମ ଯାହା ଆମମାନଙ୍କ ପାଇଁ ଆବଶ୍ୟକତା ହେଲା ପବିତ୍ର ଆତ୍ମା। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେମାନେ ପ୍ରଚାର କରୁଥିଲେ, ରୋଗ ସୁସ୍ଥ କଲେ, କିନ୍ତୁ ବାଧ୍ୟ କଲେ, ରୁହ ଏଠି, ଅପେକ୍ଷା କର, ପବିତ୍ର ଆତ୍ମା ପାଇଲା ପରେ ଯିବ। ଯେତେବେଳେ ପବିତ୍ର ଆତ୍ମାରେ ସେମାନେ ପୂର୍ଣ୍ଣ ହେଲେ, ପ୍ରେରିତ 2 ପର୍ବରେ ଆରମ୍ଭରେ, ତାପରେ ସେମାନେ କାର୍ଯ୍ୟ କଲେ। ସେମିତି କାର୍ଯ୍ୟ କେବେ ହେଇନଥିଲା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପିତର ଯେତେବେଳେ କଥା କଲେ, 3000 ଲୋକ ମଣ୍ଡଳୀ ସଙ୍ଗେ ସଂଯୁକ୍ତ ହେଲେ ଲେଖା ହେଇଛି। ତା ପୂର୍ବରୁ ଏମିତି କାର୍ଯ୍ୟ ହେଇନଥିଲା। ପ୍ରତ୍ୟେକର କର୍ମ ସେଦିନ ଯେତେବେଳେ ସେଇ ପ୍ରଥମ କରିନ୍ଥୀୟ 3 ପର୍ବର 12ରୁ 15 ପଦ ମଧ୍ୟ ଲେଖା ଅଛି, ଅଗ୍ନିରେ ପରୀକ୍ଷା ହେଲେ ପୋଡ଼ିଯିବ, ସେମାନେ କ୍ଷତି ସହ୍ୟ କରିବେ। ସେଟା ହିସାବ ଦେବାର ଦିନ, ବିଚାରର ଦିନ। ଖ୍ରୀଷ୍ଟ ଯୀଶୁଙ୍କ ବିଚାର ସିଂହାସନ ସମ୍ମୁଖରେ ଆମମାନଙ୍କୁ ହିସାବ ଦେବାକୁ ପଡିବ ଲେଖା ହେଇଛି। ହିସାବ ମାନେ ନିଶ୍ଚୟ ପ୍ରଭୁ ପ୍ରଶ୍ନ ଉତ୍ତର, ପ୍ରଶ୍ନ କରିବେ, ଉତ୍ତର ଦେବା ପରେ ପ୍ରଶ୍ନ ଉତ୍ତର ଚାଲିବ। ପ୍ରଭୁ ପଚାରିବେ, ତମେ ଜଗତରେ ଥିଲାବେଳେ କଣ କରୁଥିଲ? କଣ ତମର ଚାକିରି ବା ବ୍ୟବସାୟ, ଅକ୍ୟୁପେସନ ତମର କଣ ଥିଲା? ମୁଁ ଜଣେ ପ୍ରଚାରକ। ପ୍ରଚାରକ କେତେ ବର୍ଷ ପର୍ଯ୍ୟନ୍ତ? 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ। ଆଚ୍ଛା, ତମେ ଏଇ ଯେତେ ଦିନ ପ୍ରଚାର କରିଛ, ପ୍ରଭୁଙ୍କର କାର୍ଯ୍ୟ କରିଛ, ଶିକ୍ଷା ଦେଇଛ, ଜାଣିଛ ପ୍ରଥମ କରିନ୍ଥୀୟ 3 ପର୍ବର 12ରୁ 15 ପଦ ଲେଖା ଅଛି, ଅଗ୍ନିରେ ପରୀକ୍ଷା ହବ? ହଁ, ଲେଖା ହେଇଛି। ଏବେ ତମର କର୍ମ ସବୁ ଅଗ୍ନିରେ ପକାଉଛି। ଦେଖ, ଦେଖିଲା ବେଳେ ଆଉ ସେ କାଠ ପରି, ଘାସ ପରି, ଛଣ ପରି ପୋଡ଼ିଯିବ। କେତେ କଣ ଲେଖା ଅଛି। ସେ ଲୋକ କ୍ଷତି ସହ୍ୟ। ପ୍ରଭୁ କଣ ଚୁପ୍ ରହିଯିବେ? କହିବେ ନାହିଁ, କଣ ପ୍ରଚାର କଲ ତମେ? କେମିତି ପ୍ରଚାର କରୁଥିଲ ତମେ? ପବିତ୍ର ଆତ୍ମା ପ୍ରାପ୍ତ ହେଇଥିଲ କି ନାଇଁ? କିଏ ତମକୁ ଅଧିକାର ଦେଲା ପ୍ରଚାର କରିବା ପାଇଁ? ଏଇଟା ଈଶ୍ୱରଙ୍କର ବାକ୍ୟ, ଏଇଟା ମଣିଷର ବାକ୍ୟ ନାହିଁ। ତମେ କଣ ବାଇବେଲରେ କେବେ ପଢିନା? ତମେ କଣ ମୋ ସାଙ୍ଗରେ ଥିଲ ଜଗତରେ? ମୋର ଦର୍ଶନ କେବେ ତମେ ପାଇଛ? ଯୋଉମାନେ ମୋ ସାଙ୍ଗରେ ଥିଲେ, ସେମାନଙ୍କୁ ମୁଁ ଦୃଢ ଭାବରେ କହିଲି, ଜିରୁସାଲାମ ଛାଡି ଯିବ ନାହିଁ, ପବିତ୍ର ଆତ୍ମା ପାଇଲା ପରେ ଯିବ। ଏଇ କଥା ତମେ କାହିଁକି ମାନିଲ ନାହିଁ? ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଶକ୍ତିରେ, ଈଶ୍ୱରଙ୍କର ଆତ୍ମାରେ, ଈଶ୍ୱରଙ୍କର ଜ୍ଞାନରେ କହିବା କଥା ଏବଂ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁ କରୁ ଆଶ୍ଚର୍ଯ୍ୟ କର୍ମ କରିବା ଆବଶ୍ୟକ। ବାଇବେଲ ଲେଖା ହଉଛି, ଈଶ୍ୱରଙ୍କର ଯୋଉ ବାକ୍ୟ ଅନେକ ଶକ୍ତିରେ ପ୍ରକାଶ ପାଏ। ପ୍ରଭୁଙ୍କ ଲୋକମାନେ ପୁରାତନ ନିୟମରେ ଦେଖ, ଏଲିୟ, ଏଲିସା, ମୋଶା, ଯିହୋଶୂୟ, ଯେତେ ଭବିଷ୍ୟତ ବକ୍ତା ମାନେ, ନୂତନ ନିୟମର ଆଉ ପ୍ରେରିତ ମାନେ ଏବଂ ଏପରିକି ବିଶ୍ୱାସୀ ମାନେ ମଧ୍ୟ, ଏମାନେ ସମସ୍ତେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। କାହିଁକି ତମ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହେଲା ନାହିଁ? ଜଣେ ଯଦି କହିବେ ଏଇଟା ଆଉ ଜଣେ ଆଉ ପ୍ରଚାରକଙ୍କ କଥା, ପାଳକଙ୍କ କଥା, ଜଣେ ବିଶ୍ୱାସୀକୁ ମଧ୍ୟ ଏଇ ପ୍ରକାର ହିସାବ ଦେବାକୁ ପଡିବ। ତମେ କଣ ଥିଲ ଆଉ ତମେ କଣ ପ୍ରଭୁଙ୍କର କାର୍ଯ୍ୟ? ନାଇଁ ନାଇଁ ପ୍ରଭୁ, ମୁଁ ଜଣେ ବିଶ୍ୱାସୀ। ଠିକ ଅଛି, କେବେ ତମ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହେଇଛି? କୋଉଠି ମଲା ଲୋକ ବଞ୍ଚିଛି? କୋଉଠି ଭୂତଗ୍ରସ୍ତ ଲୋକଠାରୁ ଭୂତ ଆଉ ତମେ ଛଡେଇଛ କେବେ? ତମେ ହାତ ରଖିଛ କାହା ଉପରେ, କୌଣସି ରୋଗୀ ଉପରେ? ବିନା ଡକ୍ଟର, ବିନା ମେଡିସିନରେ କେହି ଭଲ ଅଛି କହିଲ? ନାଇଁ ପ୍ରଭୁ, ସେ ସବୁ କରିନି। ଆଉ କଣ କରିଛ? ପ୍ରଚାର କରିଛି, ବୁଲିଛି, ବୁଝେଇଛି ଲୋକମାନଙ୍କୁ, କେତେ ଲୋକ ବଦଳିଛନ୍ତି। ମାର୍କ 16 ପର୍ବ 17-18 ପଦରେ କଣ ଲେଖା ଅଛି? ତାକୁ ଉତ୍ତର ଦେଇ ନ ପାରିଲେ ପ୍ରଭୁ କହିବେ, ତାହେଲେ ତମେ ବାଇବଲ ଜ୍ଞାନ ତମଠି ନାହିଁ, ବାଇବଲ ଭଲରେ ତମେ ଜାଣିନ, ବାଇବଲ ତମେ ଡିପ୍ ଷ୍ଟଡି କରୁନଥିଲ, ଏଇଟା କହିଥାନ୍ତ ନାଇଁ। ଯଦି ଆମେ କହିଦବା, ମାର୍କ 16 ପର୍ବ 17-18 ପଦରେ ଲେଖା ଅଛି, ପାଞ୍ଚଟା ଚିହ୍ନ ବିଶ୍ୱାସର ଅନୁବର୍ତ୍ତୀ ହେବ। ପ୍ରଥମ ହେଲା ସେ ଭୂତ ଛଡେଇବ, ନୂତନ ନୂତନ ଭାଷାରେ କଥା କହି, ସର୍ପକୁ ହସ୍ତରେ ଧରିବ, ପ୍ରାଣନାଶ ପାନ କଲେ କିଛି କ୍ଷତି ହେବନି, ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇଲେ ସୁସ୍ଥ ହେବ। ତମେ କେତେଟା ଭୂତ ଛଡେଇଛ ତାହେଲେ? ଗୋଟିଏ ବି ନାହିଁ। କାହିଁକି? ଏଇଟା ତ ବିଶ୍ୱାସର ଚିହ୍ନ, ଏଇଟା ପ୍ରଚାରକ ପାଷ୍ଟରଙ୍କର ଚିହ୍ନ ନାହିଁ, ପ୍ରଭୁଙ୍କ ଦାସ ସର୍ଭେଣ୍ଟ ଅଫ ଗଡର ଚିହ୍ନ, ଏଇଟା ବିଶ୍ୱାସର ଚିହ୍ନ। ତମେ ତ ଜଣେ ବିଶ୍ୱାସୀ, ଏଇଟା ହବା କଥା, କାହିଁକି ହେଲା ନାହିଁ? ତମର ଆତ୍ମିକ ଜୀବନ ବଡ ଦୁର୍ବଳ ଥିଲା, ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେଇନଥିଲ, ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହେଇନଥିଲ। ତୁମେ ଜଣେ ବିଶ୍ୱାସୀ, ଯୀଶୁ ଯେପରି କରିଛନ୍ତି ସେପରି ତାଠାରୁ ଅଧିକ କର୍ମ କରିପାରିବ ବୋଲି ପ୍ରଭୁ ଯୀଶୁ କହିଲେ ଯୋହନ 14 ପର୍ବ 12 ପଦରେ। ତେଣୁ ସେଇଦିନ ଭୟଙ୍କର। ଆଉ ଯୋଉମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ସବୁ କାର୍ଯ୍ୟ କରୁଥିବେ, ସେମାନଙ୍କର କର୍ମ ସୁନା ପରି, ରୂପା ପରି, ବହୁମୂଲ୍ୟ ପଥର ପରି ରହିବ, ସେମାନେ ପୁରସ୍କାର ପାଇବେ। ପ୍ରଭୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁ ବିଷୟରେ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ ହୁଅ। ପବିତ୍ର ଆତ୍ମାଙ୍କର ଫଳ, ରିଜଲ୍ଟ କଣ? ପ୍ରଥମ ହେଲା ରାଇଟ ଲାଇଫ, ଆମ ଜୀବନ ଠିକ ହେଇଯିବ, ବଦଳିଯିବ। ଦ୍ୱିତୀୟ ହେଲା ଆମେ ଯେମିତି ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ, ଜଣେ ସାଧୁ, ଜଣେ ଧାର୍ମିକରେ ଆମେ ପରିଣତ ହେଇପାରିବା। ଆମର ପ୍ରକୃତି, ସ୍ୱଭାବ, ଆଚରଣ ସବୁ ଯାକ ଚେଞ୍ଜ ହେଇଯିବ, ବଦଳିଯିବ। ଲେଖା ହଉଛି, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟିରେ ପରିଣତ ହେଇଛି, ପୁରାତନ ବିଷୟ ସବୁ ଲୋପ ହେଇଛି, ସବୁ ଯାକ ନୂତନ ହେଇଛି। ଦ୍ୱିତୀୟ କରିନ୍ଥୀୟ 5:17 ଅନୁସାରେ। ତାପରେ କ'ଣ? ରାଇଟ୍ ଲାଇଫ୍, ରାଇଟ୍ ସର୍ଭିସ, ପ୍ରଭୁଙ୍କର ସେବା। ଆମେ ଯୋଉ ଗୀର୍ଜା ପ୍ରାର୍ଥନା ଯାହା କରୁ, ଅନେକ ସମୟରେ ତାହା ପରମ୍ପରାଗତ ଭାବରେ ହେଲେ ପ୍ରଭୁଙ୍କର ସନ୍ତୋଷ ନାହିଁ। କେମିତି ଗୀର୍ଜା ପ୍ରାର୍ଥନା ହେବା ପରେ ବାଇବେଲ ଲେଖା ଅଛି। ପ୍ରଭୁ ଯୀଶୁ ନିଜେ କହିଲେ ସେ ସମୟରେ ଆଉ ସ୍ତ୍ରୀ ଲୋକକୁ, ଆଉ କହିଲେ, ଆଗୋ ନାରୀ, ଗୋଟେ ସମୟରେ ସତ୍ୟ ଉପାସକ ମାନେ ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବେ। ଏପରି ସମୟ ଆସୁଛି, ଏହିପରି ଉପାସକ ପିତା ଚାହାନ୍ତି। ସତ୍ୟ ଉପାସନା, ଟ୍ରୁ ୱର୍ସିପ, ଆତ୍ମାରେ ସତ୍ୟରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ, ସତ୍ୟ ଯେ ବାଇବେଲ କହୁଛି ସେଇ ଅନୁସାରେ। ତେଣୁ ସେଇଟା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହବ। ସେଥିରେ ପ୍ରକୃତରେ ଆମମାନଙ୍କର ମଙ୍ଗଳ ଅଛି। ଲେଖା ଅଛି, ପ୍ରଭୁଙ୍କର ସେବା କର, ଅନ୍ନ ଜଳରେ ଆଶୀର୍ବାଦ କରିବେ, ରୋଗ ସବୁ ଦୂର କରିବେ। ତାହା ଯାତ୍ରା ପୁସ୍ତକରେ 23 ପର୍ବର 25 ପଦରୁ ତାହା ଦେଖିବାକୁ ମିଳିବ। ଏ ସମସ୍ତ ବାକ୍ୟ ମୁଁ ଗ୍ରହଣ କଲି, ମୋ ଜୀବନ ବଦଳିଗଲା ସମ୍ପୂର୍ଣ୍ଣ ରୂପେ। ମୁଁ ଯେମିତି ଥିଲି ସେମିତି ନାହିଁ। ଯୌବନ ସମୟରେ ହିଁ ମୁଁ ବଦଳିଗଲି, ଯେତେବେଳେ ମୋ ପବିତ୍ର ଆତ୍ମାଙ୍କ ଦାନ ପାଇବା ପାଇଁ ଚାହିଁଲି। ଆତ୍ମାଙ୍କର ପ୍ରେରଣା ମୋ ଭିତରେ ଆସିଲା। ସବୁ କିଛି, ମୋର ପ୍ରକୃତି, ସ୍ୱଭାବ, ଆଚରଣ, ସବୁ କିଛି ଆମୂଳ ଚୂଳ ପରିବର୍ତ୍ତନ ହେଇଗଲା। ମୋତେ ପବିତ୍ର ଆତ୍ମା ଦରକାର, ପ୍ରଭୁ ପବିତ୍ର ଆତ୍ମା ଦାନ ଦେଲେ। ଏବଂ ପ୍ରଭୁଙ୍କର ସେବା ନାଇଁ ଖାଲି, ମୁଁ ତ ଜାଣି ଜନ୍ମରୁ ଖ୍ରୀଷ୍ଟିଆନ ଥିଲେ ମଧ୍ୟ ସେଇ ସତ୍ୟ ବିଷୟ ଜାଣିନଥିଲି। ସତ୍ୟ ଉପାସନା କଣ ମୁଁ ଜାଣିନଥିଲି। ଦିନେ ଜଣେ ମତେ ପଚାରିଥିଲେ, ମୋ ପରିବର୍ତ୍ତନ ଆରମ୍ଭରୁ, ପୁନର୍ବାର ଜନ୍ମ ନେଲେ କି ଈଶ୍ୱରଙ୍କ ରାଜ୍ୟ ଦେଖିପାରେନି, ତାର ଅର୍ଥ କଣ? ମୋ ମୁଣ୍ଡ ଘୁରିଲା ପରି ଲାଗିଲା। ସେ ଆଉ ଗୋଟେ ପ୍ରଶ୍ନ କଲେ, ଜଳ ଆତ୍ମାରୁ ଜାତ ନହେଲେ ଈଶ୍ୱରଙ୍କ ରାଜ୍ୟରେ କେହି ପ୍ରବେଶ କରିପାରିବେନି, ତାର ଅର୍ଥ କଣ? ମୁଁ କିଛି କହିପାରିଲି ନାହିଁ। ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ କଥା କହିଲେ। ଏହିପରି ଆଜି ଅନେକ ଖ୍ରୀଷ୍ଟିଆନ ଅନେକ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ସେ ସତ୍ୟ ସେମାନେ ଜାଣିନାହାନ୍ତି। ମୁକ୍ତ କେମିତି ହବା ଆମମାନଙ୍କୁ ଜାଣିବା ଦରକାର, ସତ୍ୟ ଜାଣିବା ଦରକାର। ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଧାରଣା ଅନେକଙ୍କର ନାହିଁ, ଉପଯୁକ୍ତ ଯଥେଷ୍ଟ ଶିକ୍ଷା ମଧ୍ୟ ନାହିଁ। ସେଥି ନିମନ୍ତେ କଣ ଲେଖା ହଉଛି? ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହେଇଛନ୍ତି। ଯେତେବେଳେ ମୋ ଜୀବନ ବଦଳିଗଲା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲି, ବାଇବେଲ ଅନୁସାରେ କରିବାକୁ ଲାଗିଲି, ସେତେବେଳେ ପ୍ରଭୁଙ୍କର ସେବା, ଆରାଧନା, ସତ୍ୟ ଉପାସନା ସତ୍ୟ ଭାବରେ ମୁଁ କରିବାକୁ ଲାଗିଲି, ବାକ୍ୟକୁ ସଫଳ କଲି, ଯୋହନ 4 ପର୍ବ 23-24 ପଦ ଅନୁସାରେ। ଆଉ ସେଇ ଯାତ୍ରା ପୁସ୍ତକ 23 ପର୍ବର 25 ପଦରୁ ଯୋଉ ଲେଖା ଅଛି, ଯୋଉ ପ୍ରଭୁଙ୍କ ସେବା କର, ତୁମ ଅନ୍ନ ଜଳ ଆଶୀର୍ବାଦ, ତୁମ ମଧ୍ୟ ରୋଗ ଦୂର କରିବା। ପ୍ରଭୁ ମୋର ରୋଗ ଦୂର କରିଦେଲେ। ଆରମ୍ଭରେ ମତେ ବ୍ରେନ୍ ମ୍ୟାଲେରିଆ ହଉଥାଏ। କିଛି ଦିନ ହେଲା କଟକ ଆସିଛି। ତାପରେ ମଧ୍ୟ ଦିନେ ସ୍ୱପ୍ନରେ ଗୋଟେ ଦର୍ଶନ ମୁଁ ଦେଖିଲି, ଆଉ କିପରି ଆଉ ମୋର ଅପରେସନ କରାହେଇଛି। ଆଉ ତାପରେ ମୁଁ ଜାଣିପାରିଲି, ପ୍ରଭୁ ମତେ ଜଣେଇଲେ, ଏଇଟା ତମର ବହୁତ ଦିନର ଯୋଉ ବ୍ରେନ୍ ମ୍ୟାଲେରିଆ ଥିଲା, ଏଇଟା ସ୍ପିରିଚୁଆଲ ବିଷୟ। ତମର ତ ଅପରେସନ ତମେ କୋଉଠି କରିବନି, ତମେ ମେଡିସିନ ଆଦୌ ବ୍ୟବହାର କରୁନା, ଆଉ ପ୍ରଭୁ ତମର ରୋଗ ଦୂର କରିଛ। ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ବା ଅସମ୍ଭବ। ଲେଖା ଅଛି, ଆମର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଯଦି କେହି ପଶ୍ଚାତପଦ ହୁଏ, ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଏବ୍ରୀ 10:38ରେ। ଯଦି ଆମେ କହିବା, ପ୍ରଭୁ, ମୁଁ ତୁମ ଉପରେ ନିର୍ଭର କରିବା ପାଇଁ, ମୁଁ ଔଷଧ ବ୍ୟବହାର କରିବାକୁ ଚାହୁଁନି, ମୁଁ ଡକ୍ଟର ପାଖକୁ ଯିବା ପାଇଁ ଚାହୁଁନି, ପ୍ରଭୁ କଣ ଅସନ୍ତୁଷ୍ଟ ହେବେ ନା? ଏମିତି କାହିଁ କରୁଛ ତମେ, କାହିଁ ତମେ କରୁଛ, କର, ସେଥିରେ କିଛି ନାହିଁ। ପ୍ରଭୁ ଏଇଆ କହିବେ? ପ୍ରଭୁଙ୍କର ଶକ୍ତି ଅଛି। ଗୀତ ସଂହିତା 107 ପର୍ବର 20 ପଦରେ ଲେଖା ହଉଛି, ସେ ଆପଣା ବାକ୍ୟ ପଠେଇ ସେମାନଙ୍କୁ ସୁସ୍ଥ କରନ୍ତି। ଆମେ ଦୃଢ଼ତାର ସହିତ କହିପାରିବା, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ, ବିନା ମେଡିସିନରେ ଯଦି ଆମେ ଚାଲୁଥିବା, କହିପାରିବା, ପ୍ରଭୁ, ମୁଁ ତୁମ ଉପରେ ପୁରା ନିର୍ଭର କରୁଛି, ତୁମର ବାକ୍ୟ ପଠେଇ ମତେ ସୁସ୍ଥ କର। ଏଇ ଦୃଢ଼ତା ଆସିବ ନାହିଁ ଯଦି ପ୍ରଭୁଙ୍କ ଉପରେ 100% ଆପଣ ନିର୍ଭର ନ କରୁଛନ୍ତି। ଆମର ବିବେକ ଆମମାନଙ୍କୁ ଆଘାତ ଦେବ। ତମେ କଣ ପ୍ରଭୁଙ୍କ ଉପରେ ପୁରା ନିର୍ଭର କରୁଛ କି ନାଇଁ? ପ୍ରାର୍ଥନା କରୁଛ, ଜାଗତିକ ଲୋକଙ୍କ ଉପରେ ତମେ କରୁଛ। ଜଣେ ବିଶ୍ୱାସୀର ଜୀବନ ତମଠାରେ ନାହିଁ, ଆଉ ତମେ ଏତେ କନଫିଡେଣ୍ଟଲି କହିପାରିବ କେମିତି? ତେଣୁ ପବିତ୍ର ଆତ୍ମା ଅକଥନୀୟ ଆର୍ତ୍ତନାଦର ନିବେଦନ କରିବେ। ସେଇଟା କାହିଁ? ପବିତ୍ର ଆତ୍ମା ନଥିଲେ ସେ ଅକଥନୀୟ ଆର୍ତ୍ତନାଦ କୋଉଠୁ ଆସିବ? ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସକାଳେ ଯେପରି ଯୀଶୁ ପ୍ରାର୍ଥନା କରୁଥିଲେ, ସେଇ ପ୍ରାର୍ଥନା ଆସିବ କଣ? ସେଇଟା ତ ଆବଶ୍ୟକ ନିଶ୍ଚୟ। ସେଇଟା କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ଭବ। ତେଣୁକରି ପବିତ୍ର ଆତ୍ମାଙ୍କୁ ଆମମାନଙ୍କୁ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ପ୍ରଭୁ ଯୀଶୁ ଆଉ ସେ ପୁନର୍ବାର କହିଲେ, ସେ ପୁନରୁତ୍ଥାନ କଲା ପରେ, ଯୋହନ 20 ପର୍ବର 22 ପଦରେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ପ୍ରେରିତ 19 ପର୍ବ ଆରମ୍ଭରେ ଦେଖିଲେ, ପାଉଲ ଯେତେବେଳେ ଏଫିସ ନଗରରେ ପହଞ୍ଚିଲେ, 12 ଜଣ ଶିଷ୍ୟଙ୍କୁ ଦେଖା ପାଇଲେ। ଆଉ ଦେଖି ପଚାରିଲେ, ବିଶ୍ୱାସ କଲା ବେଳେ ପବିତ୍ର ଆତ୍ମା ପାଇଥିଲ? ପ୍ରଥମ କଥା। ସେ ପଚାରିଲେଣି, ତମାନେ କିଏ? ଖ୍ରୀଷ୍ଟିଆନ? ହଁ। ଡୁବନ ପାଇଛ? ଏଇ କଥା ପଚାରି ନାହାନ୍ତି। ଗିର୍ଜା ପ୍ରାର୍ଥନା ଯାଉଛ? ଏଇଟା ପଚାରି ନାହାନ୍ତି। ତମର ପାଷ୍ଟର କିଏ ଅଛନ୍ତି? ଏଇଟା ପଚାରି ନାହାନ୍ତି। ଦଶମାଂଶ ଦଉଛ? ନହେଲେ ପ୍ରଭୁଙ୍କ ଦ୍ରବ୍ୟ ଚୋରି ହବ, ଦଣ୍ଡ ପାଇବ ତମେ, ଏଇଟା ସେ ପଚାରି ନାହାନ୍ତି। ବାଇବେଲ ପଢୁଛ ସବୁଦିନ? ଏଇଟା ପଚାରି ନାହାନ୍ତି। ପଚାରିଲେ, ବିଶ୍ୱାସ କଲାବେଳେ ତମାନେ ପବିତ୍ର ଆତ୍ମା ପାଇଥିଲ କି? ପ୍ରଥମ ପ୍ରଶ୍ନ। ତାପରେ ସେ ହସ୍ତାର୍ପଣ କଲେ। ସେମାନେ ସବୁ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ବିଭିନ୍ନ ଭାଷାରେ କଥା କହିଲେ ଆଉ ଭାବବାଣୀ ବି କହିଲେ। ଏ ଅନୁଭୂତି ଆମମାନଙ୍କର ଦରକାର। ଏ ଶେଷ ସମୟରେ ପ୍ରଭୁ ତାଙ୍କର ପ୍ରତିଜ୍ଞା ସଂକଳ୍ପ ରଖିଛନ୍ତି ସମୁଦାୟ ପ୍ରାଣୀ ଉପରେ ଆତ୍ମା ଢାଳିବା। ସେତେବେଳେ କଣ ହବ? ତୁମର ପୁତ୍ରଗଣ କନ୍ୟାଗଣ ଭବିଷ୍ୟତବାଣୀ କହିବେ। କାହିଁକି ଆମର ପୁତ୍ର କନ୍ୟାଗଣ ଭବିଷ୍ୟତବାଣୀ କହିପାରୁନାହାନ୍ତି? ଦିନେ ପ୍ରଭୁ ପଚାରିବେ, ତମର ପୁତ୍ର କନ୍ୟାଗଣ ଭବିଷ୍ୟତବାଣୀ କାହିଁକି କହିଲେ ନାହିଁ? ଖାଲି ପ୍ରାର୍ଥନା କରୁଥିଲେ, ଗୀତ ଗାଉଥିଲେ। ବୃଦ୍ଧମାନେ ସ୍ୱପ୍ନ ଦେଖିବେ, ଯୁବାମାନେ ଦର୍ଶନ ପାଇବେ। ଏସବୁଗୁଡାକ କାହିଁ ନାହିଁ ତମାନଙ୍କ ଠାରେ? ସମସ୍ତଙ୍କ ଉପରେ ଆତ୍ମା ଢଳା ହଉଥିଲା, କାହାକୁ ଛଡା ହଉନଥିଲା। ତମେ ସେ ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ ସେଇ ମନ ତମର ନଥିଲା, ସେ ଚିନ୍ତା ତମାନଙ୍କ ଭିତରେ ନଥିଲା। ଏଇ କଥା ନିଶ୍ଚୟ କହିବେ ପ୍ରଭୁ, କାରଣ ହିସାବ ଦେବାକୁ ପଡିବ। ପ୍ରଭୁଙ୍କର ସମଗ୍ର ବାଇବେଲ ଲେଖା ହଉଛି। କହିଲେ, ଦେଖ, ଏମାନେ ଯୋଉମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଛନ୍ତି, ଏମାନେ ଦିନ ରାତି ପ୍ରାର୍ଥନା କରିଛନ୍ତି, କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ପାପ ସ୍ୱୀକାର କରି ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଦିନ ଗିର୍ଜାରେ ଏମାନେ ରହିଛନ୍ତି, ଉପବାସ କରି ପ୍ରାର୍ଥନା କରୁଛନ୍ତି, ରାତି ଉଠି ପ୍ରାର୍ଥନା କରୁଛନ୍ତି। ତମର ଏମିତି କରିବାର ଥିଲା। ସ୍ୱର୍ଗ ରାଜ୍ୟ ତ ଏତେ ସହଜରେ ଯାଇପାରିବ ନାହିଁ, ଅନେକ ଚେଷ୍ଟା କରିବେ, ପାରିବେନି ଲେଖା ଅଛି। କଣ ଭାବୁଛ, ସ୍ୱର୍ଗ ରାଜ୍ୟଟା ଏତେ ସହଜରେ ମିଳିଯିବ? ଯୀଶୁଙ୍କୁ ଖାଲି ପ୍ରଭୁ ବୋଲି ଡାକି ପ୍ରାର୍ଥନା କଲେ ହବ? ମାଥ୍ୟୁ 7:21 ପଦରେ କଣ ଲେଖା ଅଛି? ପ୍ରଭୁ ପ୍ରଭୁ ଡାକନ୍ତି ସମସ୍ତେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ, ଯେ ପିତାଙ୍କ ଇଚ୍ଛା ସାଧନ। ତେଣୁକରି ପିତାଙ୍କ ଇଚ୍ଛା ମାନଙ୍କୁ ସମସ୍ତଙ୍କୁ ସାଧନ କରିବା ଦରକାର। ପବିତ୍ର ଆତ୍ମାଙ୍କର ରିଜଲ୍ଟ ଅଫ ହୋଲି ସ୍ପିରିଟ ହେଲା ରାଇଟ ଲାଇଫ। ଜୀବନଟା ପୁରା ବଦଳିଯିବ। ଆମେ ଯେମିତି ଜଣେ ପ୍ରଭୁଙ୍କ ଲୋକ ର ପରିଚୟ ନେଇକି ଆମେ ବଞ୍ଚିବା। ରାଇଟ ସର୍ଭିସ, ଆମମାନଙ୍କର ସେବା ଆରାଧନା ପ୍ରଭୁଙ୍କଠାରେ ଯଥାର୍ଥ ହେବ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଆହୁରି ଲେଖା ଅଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ। ଯେତେ ସୁନ୍ଦର ଭାବରେ ଗୀତ ଗାଇଲେ ବି, ଯେତେ ସୁନ୍ଦର ବାଜା ବଜେଇଲେ ମଧ୍ୟ ଲୋକ ଖୁସି ହେଇପାରନ୍ତି, ପ୍ରଭୁ ଖୁସି ହେବେ ନାହିଁ। ବାଇବେଲ ଲେଖା ଅଛି, ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଯାହାଙ୍କୁ କୌଣସି ମର୍ତ୍ତ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ, ଅସଂଖ୍ୟ ସ୍ୱର୍ଗଦୂତ, କିରୁବ, ସରାଫ, ସାଧୁମାନେ ଦିବାରାତ୍ରିରେ ଯାହାଙ୍କର ସେବା ଭଜନା କରୁଛନ୍ତି, ଯେ ପ୍ରଶଂସା ନିବାସିନୀ ପରମେଶ୍ୱର, କେମିତି ତାଙ୍କର ପ୍ରଶଂସା କରିବା କଥା। ଲେଖା ହଉଛି ଗୀତ ସଂହିତା 145:3ରେ, "Great is the Lord, greatly to be praised." ସଦା ପ୍ରଭୁ ମହାନ ଆଉ ଅତ୍ୟନ୍ତ ପ୍ରଶଂସନୀୟ, କାରଣ ସେ ମହାନ ଓ ଭୟଙ୍କର ପରମେଶ୍ୱର ଅଟନ୍ତି। ମାଇଟି ଆଣ୍ଡ ଟେରିବୁଲ ଗଡ୍। ଆମମାନଙ୍କୁ ଜାଣିବାକୁ ହବ, ସେ ଆର୍ଟ ଜାଣିବାକୁ ହବ, କେମିତି ତାଙ୍କର ପ୍ରଶଂସା କରିବା କଥା, କେମିତି ତାଙ୍କର ଧନ୍ୟବାଦ କରିବା କଥା, କେମିତି ସମାରାଧନା କରିବା କଥା। ଏଫିସ 5:18 ଲେଖା ହେଲା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ, ପ୍ରଥମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ, ତାପରେ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ, ପରସ୍ପର। ତେଣୁ ଆମମାନଙ୍କର ପ୍ରଥମ ଆବଶ୍ୟକ ପବିତ୍ର ଆତ୍ମାରେ ପୂର୍ଣ୍ଣ, ଯେପରି ଆମମାନଙ୍କର ସେବା ଆରାଧନା ପ୍ରଭୁଙ୍କଠାରେ ଗ୍ରାହ୍ୟ ହବ। ତାହେଲେ ସେଇଟା ଆମମାନଙ୍କର ଅନେକ ମଙ୍ଗଳ ସାଧନ କରିବ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ରିଜଲ୍ଟ ଅଫ ହୋଲି ସ୍ପିରିଟ। ତାପରେ ରାଇଟ ୱାର୍କ, ଠିକ କାର୍ଯ୍ୟ। ଠିକ କାର୍ଯ୍ୟ କଣ? ପବିତ୍ର ଆତ୍ମା ଯେତେବେଳେ ଆମେ ପ୍ରାପ୍ତ ହବା ଆଉ ସେତେବେଳେ ପ୍ରଭୁଙ୍କର ଯୋଉ କାର୍ଯ୍ୟ ଆମମାନଙ୍କୁ କରିବାର ଅଛି, ଜଗତରେ ସୁସମାଚାର ପ୍ରଚାର କରିବାର ଅଛି, ଯୀଶୁ ପାଇଁ ସାକ୍ଷୀ ହେବାକୁ ଅଛି, ସେଇଟା ଆମେ ଠିକ ଭାବରେ କରିପାରିବା, ପ୍ରଭୁ ଯେପରି ଚାହାନ୍ତି ସେପରି ଭାବରେ। ମୁଁ କାର୍ଯ୍ୟ କରୁଛି, ବହୁତ କାର୍ଯ୍ୟ କରୁଛି, ଚାରିଆଡ଼େ ବୁଲୁଛି, ଏତେ ଲୋକଙ୍କୁ ଡୁବନ ଦେଲି, ଏତେ ଲୋକ ମୋ ମଣ୍ଡଳ ଅଛନ୍ତି, ଏଇଠି କିଛି ଖୁସି ହେବାର ବିଷୟ ନାହିଁ। ମାଥ୍ୟୁ 3 ପର୍ବ ଦେଖନ୍ତୁ, କଣ ଲେଖା ଅଛି। ବାପ୍ତିଜକ ଯୋହନଙ୍କ ବହୁ ସଂଖ୍ୟାରେ ଲୋକମାନେ ଆସୁଥିଲେ ଡୁବନ ନେବା ପାଇଁ। ଖୁସି ହେଇଗଲେ ସେ, welcome କଲେ ସେମାନଙ୍କୁ। ସେମିତି କିଛି ଗୋଟେ କଥା କହିଲେ, ଗୋଟେ କହିଲେନି ତ କାହାକୁ। ଚାରିଆଡୁ ଲୋକମାନେ ଯେତେବେଳେ ଆସୁଥିଲେ, ଆସନ୍ତୁ, ଆପଣମାନେ ସବୁ ଆଜି ଡୁବନ ନେବା ପାଇଁ ଆସୁଛନ୍ତି, ବହୁତ ଭଲ ବିଷୟ, ବହୁତ ଭଲ ନିଷ୍ପତ୍ତି ନେଲେ, ଈଶ୍ୱରଙ୍କର ସନ୍ତାନ ହେବେ, ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ହେବେ, ମୁଁ ବହୁତ ଖୁସି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ଆସନ୍ତୁ ଆପଣମାନେ ସମସ୍ତେ, ଏମିତି କଥା କହିଲେ। ମାଥ୍ୟୁ 3 ପର୍ବ ଦେଖନ୍ତୁ, ଯୋହନ କଣ କହିଲେ? ବାପ୍ତିଜକ ଯୋହନ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ଚେତନା ତମାନଙ୍କୁ ଦେଲା? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଗଛ ମୂଳରେ କୁରାଢି ଅଛି, କଟାଯିବ ନହେଲେ। ମନେ ମନେ ଭାବନେ ଆମେ। ଆଉ ଅବ୍ରାହମଙ୍କର ସନ୍ତାନ। ମନେ ମନେ ଭାବନି ମୁଁ ଖ୍ରୀଷ୍ଟିଆନ, ମୋ ବାପା ଜଣେ ପାଳକ ଥିଲେ, ମୁଁ ତାଙ୍କର ପୁଅ, ଆଉ ବି ବା ଏପରି କେତେ କଥା ମନେ ମନେ ଏଗୁଡ଼ା ଭାବ ନାହିଁ। ମନ ପରି ଉପଯୁକ୍ତ ଫଳ ଉତ୍ପନ୍ନ କର। ଆଉ କଣ କହିଲେ? ତାଙ୍କ ହାତରେ ଅର୍ଥାତ୍ ଯୀଶୁଙ୍କ ହାତରେ କୁଲା ଅଛି, ସେ ତାଙ୍କର ଗହମକୁ ଭଲରେ ପାଛୋଡ଼ିବେ ତାଙ୍କ ଖଳାରେ, ଏତେବେଳେ ଅଗାଡ଼ି ବାହାରି ଯିବ, ଅନିର୍ବାଣ ଅଗ୍ନିରେ ପୋଡ଼ିବେ, ସେଇଟା ହେଲା ନରକ। ଯାହା ବିହନ ଗହମ ବାହାରିଲା ଅମାରରେ ସଞ୍ଚୟ କରିବେ, ସେଇଟା ହେଲା ସ୍ୱର୍ଗ। ଆଉ ମଧ୍ୟ ସେ କଣ କହିଲେ? ମୁଁ ତ ଜଳରେ ବାପ୍ତିସ୍ମ ଦଉଛି, ଏଇଟା ଯଥେଷ୍ଟ ନାହିଁ, ମୋ ଉତ୍ତାରେ ଯେ ଆସୁଛନ୍ତି ମୋଠୁ ଅଧିକ ଶକ୍ତିମାନ, ସେ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଯୋଉ ମାଥିଉ 3 ପର୍ବ 11 ପଦରେ କଥା ଲେଖା ହେଇଛି। ତେଣୁ ଦେଖନ୍ତୁ ପବିତ୍ର ଆତ୍ମାଙ୍କର ଆବଶ୍ୟକତା କେତେ ବେଶୀ, ଯାହା ଆମମାନଙ୍କୁ ଗୋଟେ ରାଇଟ୍ ଲାଇଫ୍ ଦବ, ପ୍ରକୃତ ଜୀବନ ଆମମାନଙ୍କୁ ଦବ, ଆମ ଜୀବନ ବଦଳିଯିବ, ରାଇଟ୍ ସର୍ଭିସ ଆମମାନଙ୍କର ସେବା ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହବ, ରାଇଟ୍ ୱାର୍କ ଠିକ କାର୍ଯ୍ୟ କରିପାରିବା। ସେ ପ୍ରେରିତ ମାନେ କଣ ଚାରିଆଡ଼େ ପ୍ରଚାର କରୁଥିଲେ, ବଡ ବଡ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ଦ୍ୱାରା ହେଲା, ହଜାର ହଜାର ଲୋକଙ୍କର ପରିବର୍ତ୍ତନ ହେଲା ସେମାନଙ୍କ ଦ୍ୱାରା, ପିତରଙ୍କ ଦ୍ୱାରା, ପାଉଲଙ୍କ ଦ୍ୱାରା। ଅନ୍ୟମାନେ ଜଣେ ବିଶ୍ୱାସୀ ହେଲେ ସ୍ତିଫାନ, ସେ ପ୍ରେରିତ ନଥିଲେ, ପ୍ରଚାରକ ନଥିଲେ, ଜଣେ ବିଶ୍ୱାସୀ, ଖାଦ୍ୟ ବଣ୍ଟନ କରୁଥିଲେ, ରୋଷେୟା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ଶକ୍ତିରେ ପୂର୍ଣ୍ଣ ହୋଇ, ଅନୁଗ୍ରହରେ ପୂର୍ଣ୍ଣ ହୋଇ, ବିଶ୍ୱାସରେ ପୂର୍ଣ୍ଣ ହୋଇ, ଆଉ ଜ୍ଞାନରେ ପୂର୍ଣ୍ଣ ହୋଇ ମହା ମହା ଅଦ୍ଭୁତ କର୍ମ ଲକ୍ଷଣ ମାନ ସାଧନ କରିବାକୁ ଲାଗିଲେ। ଜଣେ ବିଶ୍ୱାସୀ ଜୀବନରୁ ପ୍ରଭୁ ଏଇ ବିଷୟ ଚାହାନ୍ତି। କାହିଁକି? ତାହେଲେ ଏଇ ସହରରେ ଯେତେ ଲୋକ ବିନଷ୍ଟ ହେଇକି ଅଛନ୍ତି, ସେ ବିନଷ୍ଟ ହେବେନି, ଉଦ୍ଧାର ପାଇଯିବେ। ଆମେ ଦାୟୀ ସେଥିପାଇଁ। କାହିଁକି ତମ ଦ୍ୱାରା ଏସବୁ କାର୍ଯ୍ୟ ହେଲା ନାହିଁ? ପ୍ରଭୁ ଏ କଥା ନିଶ୍ଚୟ ପ୍ରଶ୍ନ କରିବେ। ଏତେ ସହଜ ନାହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଯୋହନ 15 ପର୍ବରେ ପ୍ରଭୁ ଯୀଶୁ କହିଲେ, ମୁଁ ହଉଛି ଉତ୍ତମ ଦ୍ରାକ୍ଷାଲତା, ତୁମେ ଶାଖା। ମୋ ସହିତ ଲାଗି ରହିଥିବା ଯୋଉ ଶାଖା ଫଳ ନ ଫଳିବ ତାକୁ କଟା ହବ, ବାହାରେ ପକା ହବ, ସେ ଶୁଖିଯିବ, ତାପରେ ନିଆଁରେ ପୋଡ଼ାଯିବ। ଯେଉଁ ଶାଖା ଫଳ ଫଳିବ, ଅଧିକ ଫଳ ଫଳିବା ପାଇଁ ତାକୁ ପରିଷ୍କାର କରାଯିବ, କାରଣ ମୋର ପିତା ହଉଛନ୍ତି କୃଷକ। ଆଉ ଲେଖା ହେଲା, ତୁମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ, ଆଉ ତୁମାନେ ମୋର ପ୍ରକୃତ ଶିଷ୍ୟ ହବ। କେତେ ବଡ ଦାୟିତ୍ୱ ଆମମାନଙ୍କ ଉପରେ ଅଛି। ବିନା ପବିତ୍ର ଆତ୍ମାରେ ଏ କାର୍ଯ୍ୟ କରିହବ ନାହିଁ। ଯାହା ମାନେ କରୁଛୁ ଶେଷ ଦିନରେ ଦେଖିଲା ବେଳେ ସେଟା କିଛି ବି ନଥିବ, ସେତେବେଳେ ଆମେ କଣ କରିବା? ଏବେ ମହାନୁଗ୍ରହ ସମୟ, ପରିତ୍ରାଣର ଦିନ ସମୟ ପ୍ରଭୁ ସୁଯୋଗ ଦେଇଛନ୍ତି ବଦଳି ଯିବା ପାଇଁ, ଭୁଲ ଥିଲେ ସଂଶୋଧନ କରିବା ପାଇଁ, ଯଦି ଠିକ ବିଷୟ ଆମେ ଜାଣିଛୁ ସେଥିରେ ଅଟଳ ରହିବା ପାଇଁ, ଅନ୍ୟମାନଙ୍କୁ ସେଇ ସତ୍ୟ ବିଷୟ କହିବା ପାଇଁ। ସେଦିନ ଆଉ ସୁଯୋଗ ନଥିବ, ସେଇଟା ଆଉ ବିଚାରର ଦିନ। କ୍ଷୁଦ୍ର ମହାନ ମୃତ ଜୀବନ୍ତ ସମସ୍ତ ଜାତି ତାଙ୍କର ସିଂହାସନ ସମ୍ମୁଖରେ ଠିଆ ହେବେ, ନିଜ ନିଜ କର୍ମାନୁସାରେ ସେତେବେଳକୁ ଫଳ ଦିଆଯିବ। ତେଣୁ ବର୍ତ୍ତମାନ ଏ ସୁଯୋଗର ସଦ୍ବ୍ୟବହାର କରି ଆମ ପାଇଁ ରାଇଟ୍ ୱାର୍କ, ପ୍ରକୃତ କାର୍ଯ୍ୟ ସେ ପ୍ରେରିତ ମାନେ କଲେ। ତା ପୂର୍ବରୁ ପ୍ରଭୁ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ କହିଲେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ବୋଲି ପ୍ରେରିତ 2 ପର୍ବର 4 ପଦରେ ଲେଖା ଅଛି। ସେଇଦିନ ହିଁ ପ୍ରଭୁ ଦେଖିଲେ ହଜାର ହଜାର ଲୋକମାନେ ପିତରଙ୍କର କଥାରେ ପରିବର୍ତ୍ତିତ ହେଲେ। ସେ ନିଶ୍ଚୟ କିଛି ପାଠ ପଢି ନଥିବେ, ଏ ତ ମାଛ ଧରିବା ତାଙ୍କର ବ୍ୟବସାୟ, ପୁଣି 2000 ବର୍ଷ ତଳର କଥା। ଏବେ ସିନା ଏଜୁକେସନ ଏତେ ଆଗକୁ ଯାଇଛି, 2000 ବର୍ଷ ତଳେ ସେ କଣ ଥିବ? ମାଛ ଧରିବା ଜଣେ ଲୋକ, ମୂର୍ଖ ଲୋକ, ମାତ୍ର କେତେ ଜଣେ ବଡ ଗୋଟେ ଗ୍ରେଟ୍ ସୋଲ ୱିନର। ଯୋଉମାନେ ବାଇବେଲ ଲେଖା ହଉଛି, ସଲୋମନ କହିଲେ ଯୋଉମାନେ ଅନ୍ୟମାନଙ୍କର ଆତ୍ମା ଲାଭ କରନ୍ତି ସେମାନେ ଜ୍ଞାନବାନ। ଦାନିଏଲଙ୍କ ପୁସ୍ତକରେ ଲେଖା ହଉଛି ଯୋଉମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣିବେ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ସୋଲ ୱିନିଂ ଠାରୁ ଅଧିକ ବଡ କିଛି କାମ ନାହିଁ ଜଗତରେ। ପ୍ରଭୁଙ୍କ ଦିନରେ ତାହା ପ୍ରକାଶ ପାଇବ। ମୋ ଜୀବନକୁ ମୁଁ ଉତ୍ସର୍ଗ କରିଛି, ଡେଡିକେଟ କରିଛି ସୋଲ ୱିନିଂ, ଆତ୍ମା ଲାଭ ପାଇଁ, ଯେମିତି ସେମିତି ଭାବରେ ନାହିଁ, ସତ୍ୟ ବାକ୍ୟକୁ ଯଥାର୍ଥ ଭାବରେ କହିବା ପାଇଁ। ପ୍ରଥମେ ମୋ ଜୀବନରେ ଗ୍ରହଣ କରି ମୁଁ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯାହା ପରିବର୍ତ୍ତନ ଦରକାର ସବୁ ପରିବର୍ତ୍ତନ ଆଣିଲା ପରେ, ମୁଁ ଠିକ ହେଲା ପରେ ତାପରେ ମୁଁ କହିଛି ଅନେକ ଅନେକଙ୍କର ପରିବର୍ତ୍ତନ ହେଇଛି। ତେଣୁ କନଫିଡେଣ୍ଟଲି ସାହସର ସହିତ ମୁଁ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇକି ମୋର ହିସାବ ଦେଇପାରିବି। ହେଲେ ବି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, ଆହୁରି ଅଧିକ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମୋର ଚିନ୍ତାଧାରା ମୋ ମଧ୍ୟରେ ମତେ ପ୍ରେରଣା ଦଉଛି। ଆଉ ଏହିପରି ଭାବରେ ପବିତ୍ର ଆତ୍ମାଙ୍କର ରିଜଲ୍ଟ ଫଳ ହଉଛି ଆମମାନଙ୍କର ଜୀବନ ବଦଳିଯିବ, ରାଇଟ୍ ଲାଇଫ ଆସିବ, ରାଇଟ୍ ସର୍ଭିସ ପ୍ରଭୁଙ୍କର ସେବା ଠିକ ଭାବରେ ହବ, ରାଇଟ୍ ୱାର୍କ ଠିକ ଭାବରେ ଆମେ ପ୍ରଭୁଙ୍କର କାର୍ଯ୍ୟ କରିପାରିବା। ସେଇଦିନ ସେ କାର୍ଯ୍ୟର ପୁରସ୍କାର ମିଳିବ ଆମକୁ, ଯାହାକୁ ତାହା ଅଗ୍ନି ପରୀକ୍ଷା ବେଳେ ପୋଡ଼ିଯିବ ନାହିଁ, ସୁନା ପରି ରୂପା ପରି ବହୁମୂଲ୍ୟ ପଥର ପରି ରହିବ। ବାଇବେଲ ଲେଖା ଅଛି। ରାଇଟ୍ ୱାର୍ଡ, ଆଉ ଗୋଟିଏ ଠିକ ବାକ୍ୟ। କାରଣ ଆଉ କେବଳ ପବିତ୍ର ଆତ୍ମା ହିଁ ସବୁ ସତ୍ୟରେ ପ୍ରବେଶ କରେଇ ପାରିବେ ବୋଲି ବାଇବେଲ ଲେଖା ଅଛି ଯୋହନ 16 ପର୍ବ 13 ପଦରେ। ସେଇ ସମୟରେ ଯେତେବେଳେ ଯୀଶୁ ଆସିଲେ, ସେ କହିଲେ ମନୁଷ୍ୟମାନଙ୍କର ବିଧି, ରୁଲ୍ସ ଅଫ ମ୍ୟାନ୍, ତାକୁ ଧର୍ମର ଉପଦେଶ ବାଣୀ ବୋଲି ତମେ ଶିକ୍ଷା ଦଉଛ ଆଉ ବୃଥାରେ ଆମର ଆରାଧନା କରୁଛ। ଯିଶାଇୟ ଭବିଷ୍ୟତ ବକ୍ତା ଏଇ କଥା କହିଛନ୍ତି। ଏ ଲୋକମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ, କି ବୁଝନ୍ତି ନାହିଁ, କି ଫେରି ଆସନ୍ତି ଆମ ପାଖକୁ, ଆଉ ଏମାନଙ୍କୁ ଆମେ ସୁସ୍ଥ କରିବୁ ନାହିଁ। ଆମକୁ ସାବଧାନ ହେବାକୁ ପଡ଼ିବ ଯେପରି ସେପରି ଦଳର ଲୋକମାନଙ୍କ ମଧ୍ୟରେ ଆମେ ନ ରହୁ। ତେଣୁ ବାଇବେଲଟା ବୁଝିବାକୁ ହେଲେ, ପ୍ରକୃତ ସତ୍ୟ ବାକ୍ୟ ବୁଝିବାକୁ ହେଲେ ପବିତ୍ର ଆତ୍ମା ନିହାତି ଦରକାର। ନହେଲେ ଯାହା ଭୁଲ ବିଷୟ ଆମେ ଯେମିତି ଆମମାନଙ୍କୁ କୁହାହେଇଛି, ବୁଝାହେଇଛି, ଆମେ ଶିକ୍ଷା ପାଇଛୁ, ସେଇ ଅନୁସାରେ ଯଦି ଆମେ ଚାଲୁଥିବା ଆମେ ଜାଣିପାରିବା ନାହିଁ। କେଜାଣି ପ୍ରଭୁ କହିବେ ଅନ୍ଧମାନଙ୍କର ଅନ୍ଧ ପଥ ଦର୍ଶକ ତମେ। ଆଉ ଏଇଟା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସବୁ। ଆଉ ଗୋଟିଏ ହେଲା ରାଇଟ୍ ପାର୍ପୋଜ, ପବିତ୍ର ଆତ୍ମାଙ୍କର ଫଳ। ରାଇଟ୍ ପାର୍ପୋଜ ହେଲା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଉଦ୍ଦେଶ୍ୟ। ମଣିଷ ଜୀବନରେ ପ୍ରଭୁଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି। ଅବ୍ରାହମକୁ ପରମେଶ୍ୱର ଦର୍ଶନ ଦେଇ କହିଲେ, କଣ କହିଲେ? ତୁମର ଜ୍ଞାତି କୁଟୁମ୍ବ ଦେଶ ତମେ ତ୍ୟାଗ କରିବ, ଆମେ ଯୋଉଠି କହିବା ତମେ ସେଠିକି ଯିବ। ସେ ତ ଜାଣିନଥିଲେ, ସେ ପରମେଶ୍ୱର ନ କହିଲେ ଜାଣିପାରିନଥାନ୍ତେ। ଆମେ ତାପରେ ତୁମକୁ ଆଶୀର୍ବାଦ କରିବା, ତୁମର ନାମକୁ ମହତ୍ କରିବା, ପୃଥିବୀର ସବୁ ଗୋଷ୍ଠୀ ତୁମ ଦ୍ୱାରା ଆଶୀର୍ବାଦ ପାଇବେ। ପରମେଶ୍ୱର ତାଙ୍କୁ ଆଣିଲେ କୋଉଠିକି? ଆସିଲେ କିଣାନ ଦେଶକୁ, ଇସ୍ରାଏଲ ଦେଶକୁ ବର୍ତ୍ତମାନ ଯାହା କୁହାଯାଏ। ଏ ଦେଶ ତୁମକୁ ତୁମର ଭବିଷ୍ୟତ ବଂଶକୁ ଦେବା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ସ୍ଥାନ ହଉଛି ସେଇ ଇସ୍ରାଏଲ ଦେଶ, ଲ୍ୟାଣ୍ଡ ଅଫ ପାଲେଷ୍ଟାଇନ। ତା ବିଷୟରେ ବାଇବେଲ ଲେଖା ଅଛି, ସେ ହଉଛି ସମସ୍ତ ଦେଶର ଗୌରବ, ଗ୍ଲୋରି ଅଫ ଅଲ୍ ଲ୍ୟାଣ୍ଡସ୍, ସମସ୍ତ ଦେଶର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ ଅଲ୍ ଲ୍ୟାଣ୍ଡସ୍। ସେ ଇସ୍ରାଏଲ ଦେଶ ବୋଲି ଲେଖା ହଉଛି। ବର୍ଷ ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଦୃଷ୍ଟି ତହିଁ ଉପରେ ଥାଏ। ପ୍ରଭୁ ତାଙ୍କ ଲୋକମାନଙ୍କୁ ଶ୍ରେଷ୍ଠ ବିଷୟ ଦେବା ପାଇଁ ଚାହାନ୍ତି। ତେବେ ଆଉ ଏପରି କାର୍ଯ୍ୟ ଅବ୍ରାହମଙ୍କ ଦ୍ୱାରା ପ୍ରଭୁ ସାଧନ କଲେ, ଯାହା ଯେ ମୃତକଳ୍ପ ଲୋକ ଆକାଶର ତାରା, ସମୁଦ୍ର ବାଲି ପରି ବଂଶ ଉତ୍ପନ୍ନ କଲେ। ଏହିପରି ଆମମାନଙ୍କ ଜୀବନରେ ଯାହା ଥିବ। ଦାଉଦ ବାପାଙ୍କର ମେଷ ଚରଉଥିଲେ, ମାତ୍ର ଦିନେ ସାମୁଏଲ ଭବିଷ୍ୟତ ବକ୍ତା ତାଙ୍କୁ ଅଭିଷେକ କଲେ, ତୈଳ ତାଙ୍କ ମୁଣ୍ଡ ଉପରେ ଢାଳି କଲେ, ତୁମେ ଇସ୍ରାଏଲର ରାଜା ହବ। ଏ କଥା ତାଙ୍କ ମନରେ ବି ନଥିଲା, କେବେ ସ୍ୱପ୍ନରେ ବି ଭାବି ନଥିବେ, ସେୟା ହେଲା। ଏହିପରି ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା। ଏଇ ଛୋଟ ପିଲାମାନଙ୍କ ଭଳିଆ ମୁଁ ଥିଲି ପ୍ରାଇମେରୀ ସ୍କୁଲରେ ପଢିଲା ବେଳେ ଗାଁ ଏରିଆରେ। ଦିନେ ମୁଁ ସ୍ୱପ୍ନରେ ହଠାତ୍ ଦେଖିଛି, ସ୍କୁଲ ସାରିକି ଯେତେବେଳେ ଆମେ ଆସୁଛୁ, ମୋ ବାପା ନିଜେ ମଧ୍ୟ ସେଠିକାର ଟିଚର ଥିଲେ, ଆଉ ତାଙ୍କ ଆଉ ନେତୃତ୍ୱରେ ଆମେ ଆସୁଛୁ, ଚାଲୁଛୁ, ପିଲାମାନେ ଗୋଟିଏ ଧାଡ଼ିରେ ଚାଲୁଥିବୁ। ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନରେ ବାପା ଆମମାନଙ୍କୁ ନିଅନ୍ତି। ଗୋଟିଏ ଧାଡ଼ି ମାନେ ଧାଡ଼ିଟା ବଙ୍କା ବି ହବ ନାହିଁ, ସିଧା ଚାଲୁ। ସେତେବେଳେ ମୁଁ ଆଉ ଦିନେ ସ୍ୱପ୍ନ ଦେଖିଥିଲି, ଯୀଶୁ ଠିଆ ହେଇଛନ୍ତି ଡାହାଣ ପାଖରେ, ଗୋଟେ ହ୍ୱାଇଟ୍ ଡ୍ରେସ୍, ସେ ଗାଉନଟା ପିନ୍ଧିଛନ୍ତି ପାଦ ପର୍ଯ୍ୟନ୍ତ, ଆଉ ସେ ଦଳ ଭିତରେ ମତେ ଅନେଇଛନ୍ତି, ସ୍ଥିର ଭାବରେ ମତେ ଅନେଇକି ରହିଛନ୍ତି, ଦ୍ୱିତୀୟ ଜଣକୁ ନାହିଁ। ମୁଁ ଡରୁଛି, କିନ୍ତୁ ମତେ ଅନେଇକି ରହିଛନ୍ତି, ସେତିକି ମାତ୍ର। ବାଇବେଲ ଲେଖା ଅଛି, ମାତୃ ଗର୍ଭରୁ ଆମେ ତୁମକୁ ମନୋନୀତ କରିଛୁ। ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ଏତେ ପାଠ ପଢିଲା ପରେ ମୁଁ ଭାବୁଛି ମୋର ଫ୍ୟୁଚର ପାଇଁ ଶହ ଶହ ପିଲାମାନେ ସବୁ ଲେଡିଜ ଆଣ୍ଡ ଜେଣ୍ଟସ ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜବରେ 1981ରେ ଯେତେବେଳେ ଆମମାନଙ୍କର ସବୁ ପିଜି ଶେଷ ହେଲା, ଆଉ ଭିନ୍ନ ଭିନ୍ନ ସବୁ ଫାକଲ୍ଟିରୁ ସବୁ ବାହାରିଛନ୍ତି, ସମସ୍ତଙ୍କର ଫ୍ୟୁଚର କମ୍ପିଟେଟିଭ ଏକ୍ଜାମ ପାଇଁ ସମସ୍ତେ ପାଗଳ ହେଇକି ଆଉ ସମସ୍ତେ ବାହାରି ଯାଉଛନ୍ତି, ବୁଲୁଛନ୍ତି। ଆଉ ସେତେବେଳେ ମୋର ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳିଗଲା। ମୁଁ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ଚାହିଁଲି, ଆଉ ମୁଁ ସେଥିରେ କୃତାର୍ଥ ବି ହେଲି। ତାପରେ ପ୍ରଭୁ ମୋ ସହିତ କଥା କହିଲେ ସ୍ପଷ୍ଟ ରୂପେ, ବାରମ୍ବାର ସ୍ୱପ୍ନ ଦର୍ଶନ ଭାବବାଣୀରେ। ନିଜ ଅଞ୍ଚଳରେ କାର୍ଯ୍ୟ କରୁଥିଲି, ଅନେକଙ୍କର ମନ ପରିବର୍ତ୍ତନ ହେଉଥିଲା, ମଣ୍ଡଳୀ ବି ଗଢୁଥିଲି। ଆଉ ସେତେବେଳେ ପ୍ରଭୁ ମୋତେ ବାରମ୍ବାର କରି କଥା କହିଲେ ସ୍ୱପ୍ନ ଦର୍ଶନରେ ମୁଁ କଟକ ଆସିବା ପାଇଁ, ସେଇ ଚର୍ଚ୍ଚ ଅଫ ଗଡ୍ ଇନ୍ କ୍ରାଇଷ୍ଟ ମକରରେ ସେଇଠି ପାଷ୍ଟର ହେବା ପାଇଁ। ଅନେକ ସ୍ୱପ୍ନ ଦର୍ଶନ ମୁଁ ଖାତାରେ ଲେଖୁଥିଲି। ଭାବୁଥିଲି ଆରେ ସେଇଠି ଜଣେ ପାଷ୍ଟର ଥିଲେ, ସେ କେରଳର ପାଷ୍ଟର ଜୟ ବର୍ଗିସ, ଆଉ ସାମଲ ପଟ୍ଟନାୟକ ସାର୍ ଭଲରେ ଜାଣିବେ, ତାଙ୍କ ବାପା ମଧ୍ୟ ସେଠି ପାଷ୍ଟର ଥିଲେ। ଆଉ ତେଣୁ ମୁଁ ସେଠିକି ଆସିଲି 1982 ମସିହାରେ। ଆଉ ତାପରେ ମୁଁ ଭାବିଲି ଆରେ ସେ ପାଷ୍ଟର ସେ ତ ବୁଢା ଲୋକ ନାହାନ୍ତି, ଏମିତି ରୋଗିଣା ଲୋକ ନାହାନ୍ତି, ବଡ ପାୱାରଫୁଲ ମାଇଟି ମ୍ୟାନ୍। ଆମେରିକା ଯାଇକି ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରି ଆସୁଛନ୍ତି। ସେ କ'ଣ ସେମିତି ମୁଁ ସ୍ୱପ୍ନ ଦେଖୁଛି ଯେ ତାଙ୍କ ଜାଗାରେ ମୁଁ ପାଷ୍ଟର ହେଉଛି। ଆଉ ଦିନେ ମୁଁ ଦେଖିଲି ଗୋଟେ ସ୍ୱପ୍ନରେ ସେଇ ଚର୍ଚ୍ଚରେ ଏମିତି ପୁଲପିଟରେ ଗୋଟେ ବ୍ଲାକ୍ ବୋର୍ଡ ଅଛି, ମୁଁ ସେଠି ଗୀତ ଲେଖି ସମସ୍ତଙ୍କୁ ଶିଖଉଛି। ଆଉ ଦିନେ ସ୍ୱପ୍ନରେ ଦେଖିଲି ସେ ପାଷ୍ଟରଙ୍କର ସ୍କୁଟର ମୁଁ ନିଜେ ଚଲାଉଛି, ତାଙ୍କର ହେଲମେଟ ମୁଁ ପିନ୍ଧିଛି। ଏସବୁଟା କ'ଣ ମୁଁ ଦେଖିଲି? ତାପରେ ଦିନେ ଏକଦମ ସ୍ପଷ୍ଟ ରୂପେ ପ୍ରଭୁ ମତେ ଦେଖେଇଲେ। ସେତେବେଳକୁ ସେ ଚାଲିଗଲେଣି ପ୍ରଭୁଙ୍କ ନିକଟକୁ, ପ୍ରଭୁ ତାଙ୍କୁ ଅଲଫସାଡ଼େ ନେଇଗଲେ। ଗୋଟେ ବର୍ଷ ଖାଲି ପଡ଼ିଲା, କେହି ପାଷ୍ଟର ହେଲେ ନାହିଁ। ଆଉ ଶେଷରେ ସେ ସିଷ୍ଟର ଯିଏ ଫାଉଣ୍ଡର ପ୍ରେମଲତା ବେହେରା ଥିଲେ, ସେ କହିଲେ ମୁଁ ଭାବିଲି ଜଣେ ଲୋକଙ୍କ ବିଷୟରେ ମୁଁ ଚିନ୍ତା କଲି, ତାକୁ ମୁଁ ରଖିବି ଏଠି ପାଷ୍ଟର କରି। ସେତେବେଳେ ଗୋଟେ ସ୍ୱର ଶୁଣିଲି, ୱେଟ୍, ଅପେକ୍ଷା କର। ଚୁପ୍ ରହିଗଲି। ତାଙ୍କର ସାନ ଭଉଣୀ ପ୍ରିୟଲତା, ଦିନେ ତାଙ୍କ ପାଖରେ ମୁଁ ଗଲି, କହିଲି ସିଷ୍ଟର ମୋ ପାଇଁ ପ୍ରାର୍ଥନା କରିବେ, ପ୍ରଭୁ କିଛି ଜଣେଇଲେ ମତେ କହିବେ। ସାଙ୍ଗେ ସାଙ୍ଗେ ସେ କହିଲେ, ମୁଁ ପ୍ରାର୍ଥନା କରୁଥିଲି, ମଶା ଚାଲିଗଲେ ଯିହୋଶୂୟ କିଏ? ମଶା ଚାଲିଗଲେ ମାନେ ଯୋଉ ପାଷ୍ଟର ଥିଲେ ସେ ତ ଚାଲିଗଲେ, ଯିହୋଶୂୟ ମାନେ ତାଙ୍କ ପରେ କିଏ ଆସିବେ? ମତେ ପ୍ରଭୁ କହିଲେ, ଏ ବେଞ୍ଜାମିନ, ମାନେ ମତେ କହିଲେ ଯାହା ପାଇଁ ତୁ ପ୍ରାର୍ଥନା କରୁଛୁ ସେ ଯିହୋଶୂୟ ସେଠି ପାଷ୍ଟର ହେଇକି ଆସିବେ। ମତେ କହିଲେ ବେଞ୍ଜାମିନ ଦେଖ ମୁଁ ବଞ୍ଚିଥିବି ନାହିଁ କି ମୁଁ ଜାଣିନି, କିନ୍ତୁ ତମେ ଏଠି ପାଷ୍ଟର ହେଇକି ଆସିବ। ଥିଓଲୋଜିକାଲ କ୍ୱାଲିଫିକେସନ ମୋ ଠାରେ କିଛି ନାହିଁ, କେବେ କୋଉଠି ମୁଁ ଟ୍ରେନିଂ କରିନାହିଁ ଗୋଟେ ଦିନ ପାଇଁ ମଧ୍ୟ ତା ପାଇଁ ଗଲେ। ଆଉ ଏଟା ଅସମ୍ଭବ ବିଷୟଟା କ'ଣ, ମନ କଥା ମନରେ ରଖିଲି। ଦିନକରେ ଆଉ ଗୋଟେ ସ୍ୱପ୍ନରେ ଦେଖିଲି, ଏଇ ସେଇ ଚର୍ଚ୍ଚରେ ସମସ୍ତେ ବସିଛନ୍ତି, ମୁଁ ମଧ୍ୟ ବସିଛି। ତିନି ଜଣ ଯୁବା ଲୋକ ଆସିଲେ, ଠିଆ ହେଲେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧି, ସେମାନଙ୍କ ଚେହେରା ସମାନ, ଜଗତ ଲୋକ ନାହାନ୍ତି, ସେମାନେ ସ୍ୱର୍ଗୀୟ ଲୋକ। ଜଣେ କହିଲେ ପାଷ୍ଟର ଜୋଇବାର ସ୍ଥାନ ଖାଲି ପଡ଼ିଛି, କିଏ ଫିଲ୍ଅପ୍ କରିବ ଆକୁ? 5-6 ଜଣ ପୁରୁଷ ଲୋକମାନେ ହାତ ଉଠେଇଲେ କଂଗ୍ରିଗେସନ। ସେମାନେ ଜଣେ କହିଲେ ଆମକୁ ତ ଜଣେ ଲୋକ ଦରକାର, ଏତେ ଲୋକ ତମେ ହାତ ଉଠେଇଲ। ସେ ତିନି ଜଣରୁ ଆଉ ଜଣେ କହିଲେ ଡାକ୍ତର ସେମାନଙ୍କୁ ଗୋଟେ ଟେଷ୍ଟ କରିବା, ଯିଏ କ୍ୱାଲିଫାଇ କରିବ ସେ ଟେଷ୍ଟ ସେ ହବ। ଆସି ଗଲେ 5-6 ଜଣ, ମୁଁ ବି ବସିଛି ସେଇ କଂଗ୍ରିଗେସନ, ବାକି ସବୁ ବସିଛନ୍ତି ପିନ୍ ଡ୍ରପ୍ ସାଇଲେନ୍ସ। ଜଣେ ଜଣ କହିଲା ଟେଷ୍ଟ କର, ସେ ହାତରେ ଧରିଛନ୍ତି ଗୋଟେ ପାଣି ସ୍ପ୍ରେ କରିବାର ଯନ୍ତ୍ର, ତାଙ୍କ ମୁହଁକୁ ମାରିଲେ, ତାଙ୍କ ମୁହଁଟା ବିବର୍ଣ୍ଣ ହେଇଗଲା। ତିନି ଜଣଙ୍କର ଜଣେ କହିଲେ ଏ ଡିସକ୍ୱାଲିଫାଇଡ, ଏ ହେଇପାରିବେ। ଆଉ ଜଣେ ଲୋକ ତାକୁ ଟେଷ୍ଟ କର, ସେ ଯେତେବେଳେ ସେ ପାଣି ସ୍ପ୍ରେ କରି ତା ମୁହଁକୁ ବାଜିଲା, ସେ ଫେଣ୍ଟ ମୂର୍ଚ୍ଛା ହେଇଗଲେ, ଇଏ ବି ଡିସକ୍ୱାଲିଫାଇଡ। ସମସ୍ତେ ଡିସକ୍ୱାଲିଫାଇଡ। ଆମେ ସବୁ ବସି କଂଗ୍ରେଗେସନ ଅନେଇକି ରହିଛୁ, କେହି କ୍ୱାଲିଫାଇ କଲେ ନାହିଁ ଟେଷ୍ଟକୁ, ଏଇ ସ୍ଥାନକୁ କେହି ଫିଲ୍ଅପ୍ କରିପାରିବେ ନାହିଁ କହି ତିନି ଜଣ ବାହାରିଗଲେ। ଜଣେ ବାହାରିଗଲେ ଦ୍ୱାର ଦେଇକି, ଆଉ ଜଣେ ଗଲେ, ଦ୍ୱିତୀୟ ଜଣ ଗଲାବେଳେ ମୁଁ ଠିଆ ହେଇଗଲି। ଟିକେ ଶୁଣନ୍ତୁ କହିଲି, ଅନେଇଲେ ମତେ, ଆପଣମାନେ ଯିବା ପୂର୍ବରୁ ମତେ ଥରେ ଟେଷ୍ଟ କରନ୍ତୁ, ମୁଁ ବି ଏଇ କଂଗ୍ରିଗେସନ ଜଣେ ମେମ୍ବର। ପୁଣି ତିନି ଜଣ ଆସିଲେ, ଏଇ ପୁଲପିଟରେ ଠିଆ ହେଲେ, ମୁଁ ସେଠି ଠିଆ ହେଲି। କହିଲେ ଟେଷ୍ଟ କର ତାକୁ, ସେ ସ୍ପ୍ରେରେ ମତେ ମାରିଲେ, ସେ ପାଣିଟା ମୋ ମୁହଁକୁ ବହୁତ ଜୋରରେ ବାଜିଲା, ଯେତେ ଜୋରରେ ବାଜିଲା ମୁଁ ସେତେ ଫ୍ରେଶ ଦେଖାଗଲି, ସତେଜ ଦେଖାଗଲି। ସେ ତିନି ଜଣଙ୍କ ଭିତରୁ ଜଣେ ତାଙ୍କ ଡାହାଣ ହାତରେ ମୋ ଡାହାଣ ହାତକୁ ଧରିଲେ, ସମସ୍ତଙ୍କ ଆଗରେ ଉଠେଇଲେ, ଏ ଟେଷ୍ଟରେ ଏ କ୍ୱାଲିଫାଇ ହେଲେ ଏ ହିଁ ଏ ସ୍ଥାନକୁ ଫିଲ୍ଅପ୍। ଗୋଟେ ସ୍ୱପ୍ନ ମୋର କ'ଣ ଏସବୁ, ଏପରି ସମୟ ଆସିଲା ଆଉ ମୁଁ ହିଁ ସେଇଠି ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେଇ ଚର୍ଚ୍ଚରେ ପାଷ୍ଟର ହେଇକି ରହିଲି। ତା ପୂର୍ବରୁ ଆଉ କେହି ଆସିପାରି ନାହିଁ। ତେବେ ଯାହା ହଉ, ମୋର କହିବାର ଉଦ୍ଦେଶ୍ୟ, ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ନିଜ ଅଞ୍ଚଳ ନିଜ ଗ୍ରାମରେ ମୁଁ ଗୋଟେ ଘର ବନଉଥିଲି, ଫାଉଣ୍ଡେସନ କରି ଇଟା ଫିଟା ଆଉ ଆଣିକି ରଖିକି ତାକୁ ଯୋଡ଼ିକି ଉଠେଇବା ପାଇଁ। ଏତେବେଳେ ଏମିତି ଭାବରେ କଥା କଲେ, ଏମିତି ସିଚୁଏସନ କଲେ, ମୁଁ ଜାଣିଲି ପ୍ରଭୁ ମତେ ଚାହୁଁଛନ୍ତି, ଆଉ ମୁଁ ଅଧିକ ବିଳମ୍ବ କରିବି ନାହିଁ। ପ୍ରଭୁଙ୍କଠାରେ ସମର୍ପଣ କଲି, କଟକ ଚାଲି ଆସିଲି। ପ୍ରଭୁଙ୍କ ଇଚ୍ଛାରେ ଅଛି ମୁଁ କଟକରେ। ସେହିପରି ଆମମାନଙ୍କର ଜୀବନରେ, ଆପଣମାନଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କର ଗୋଟେ ପର୍ପୋଜ, ସଂକଳ୍ପ, ଉଦ୍ଦେଶ୍ୟ, ଇଚ୍ଛା ରହିଛି, ସେଇଟା ପୂର୍ଣ୍ଣ କରିବାକୁ ହବ। ଅନେକ ଗିର୍ଜା, ପ୍ରାର୍ଥନା, ପ୍ରଚାର, ଧର୍ମ କର୍ମ ଦ୍ୱାରା ଆପଣ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେନି। ମାଥ୍ୟୁ 7:21 ଅନୁସାରେ ମୋତେ ପ୍ରଭୁ ପ୍ରଭୁ ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ପାରିବେ ନାହିଁ। ମୋର ପିତାଙ୍କର ଇଚ୍ଛା ଯେ ସାଧନ କରେ ସେ କେବଳ ଯିବ। ପ୍ରତ୍ୟେକଙ୍କୁ, ଏ ଛୋଟ ପିଲାମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହିପରି ମୁଁ ଛୋଟ ପିଲା ଥିବା ସମୟରେ ତ ଯୀଶୁଙ୍କ ଦର୍ଶନ ପାଇଥିଲି, କେଜାଣି କାହା କାଠାରେ ସେଇ ପ୍ରକାର ଥିବ। ବଡ଼ ହେଇଗଲା ପରେ ପ୍ରଭୁଙ୍କର ଇଚ୍ଛା କ'ଣ ବୁଝି ସେ ଅନୁସାରେ କାର୍ଯ୍ୟ କରିବା ସମସ୍ତଙ୍କର ଆବଶ୍ୟକ, ନଚେତ୍ ସ୍ୱର୍ଗ ଯାଇପାରିବାନି। ମାଥ୍ୟୁ 7:21 ଅନୁସାରେ ଏତେ ସହଜ ଜାଗା ନାହିଁ ତାହା, ଅନେକ ଚେଷ୍ଟା କରିବେ ପାରିବେନି କହିଲେ। ସ୍ୱର୍ଗ ନ ଗଲେ ନରକ ଯିବା ଛଡ଼ା ଆଉ କିଛି ବି ନାହିଁ। ତେବେ ପବିତ୍ର ଆତ୍ମାଙ୍କର କ'ଣ ମୁଁ କହିଲି ଫଳ, ରିଜଲ୍ଟ ଅଫ ହୋଲି ସ୍ପିରିଟ। ଯୀଶୁ କାହିଁକି ତାଙ୍କର ଶିଷ୍ୟମାନଙ୍କୁ ଏଇ ପ୍ରକାର ବାଧ୍ୟ କରି କହିଲେ ୟେରୁଶାଲେମ ଛାଡ଼ି ଯିବନି, ପବିତ୍ର ଆତ୍ମା ଆସିଲା ପରେ ତାପରେ ତମେ ସବୁ କାର୍ଯ୍ୟ କରିବ। 5ଟା କଥା ମୁଁ କହିଲି। ଗୋଟେ ଆମ ଲାଇଫ ରାଇଟ୍ ଲାଇଫ ଠିକ ହେଇଯିବ, ଆମ ଜୀବନ ବଦଳିଯିବ। ଜଣେ ପ୍ରକୃତ ପ୍ରଭୁଙ୍କ ଲୋକରେ ଆମେ ପରିଣତ ହେଇଯିବା। ପ୍ରକୃତି ସହ ଆଚରଣ ବଦଳିକି ରାଇଟ୍ ସର୍ଭିସ, ଠିକ ପ୍ରଭୁଙ୍କର ସେବା ଆରାଧନା ପ୍ରଭୁଙ୍କ ଠାରେ ତା ଗ୍ରାହ୍ୟ ହଉଥିବ, ଆଉ ଆମମାନଙ୍କ ମଧ୍ୟ ମଙ୍ଗଳ ହବ। ରାଇଟ୍ ୱାର୍କ, ଠିକ କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟ ଯେତେବେଳେ ଆମେ କରିବା ଆତ୍ମାଙ୍କର ଚାଳନା ଅନୁସାରେ ପ୍ରଭୁ ତାକୁ ଶେଷରେ ଗ୍ରହଣ କରିବେ। ସେଟା ଅଗାଡ଼ି ହବ ନାହିଁ, ସେଟା ଗହମ ପରି ହବ, ତାକୁ ଅମାରରେ ରଖାଯିବ। ରାଇଟ୍ ୱାର୍ଡ, ଠିକ ବାକ୍ୟ, ବାଇବଲଟାକୁ ଠିକ ଭାବରେ ବୁଝି ହବ। ପବିତ୍ର ଆତ୍ମାଙ୍କ ବିନା ଠିକ ଭାବରେ ବୁଝି ହବ ନାହିଁ। ସେ ବାକ୍ୟକୁ ଆମକୁ ସଫଳ କରିବାକୁ ହବ, କାରଣ ସେ ବାକ୍ୟ ଅନ୍ୟଥା ହବ ନାହିଁ। ଶେଷ 5 ହେଲା ରାଇଟ୍ ପର୍ପୋଜ। ପ୍ରଭୁଙ୍କର ଗୋଟେ ଇଚ୍ଛା ଉଦ୍ଦେଶ୍ୟ ଅଛି ଯୋଉଟା ରାଇଟ୍। ଆମର ମଣିଷ ଭାବରେ ଆମର ଅନେକ ଚିନ୍ତା ଲକ୍ଷ୍ୟ ଅଛି, ମୁଁ ଭବିଷ୍ୟତରେ କଣ କରିବି, କଣ ଚାକିରି କରିବି, କୋଉ ବ୍ୟବସାୟ କରିବି, କୋଉଠି ମୁଁ ରହିବି, ଏ ସମସ୍ତ ବିଷୟରେ ପ୍ରଭୁଙ୍କର ଗୋଟେ ଇଚ୍ଛା ଅଛି, ସେଇଟା ଆମକୁ ପୂର୍ଣ୍ଣ କରିବାକୁ ହବ। ଯଦି କରି ନ ପାରିବା, ଏଫିସୀୟ 5:17 କଣ ଲେଖା ଅଛି? ନିର୍ବୋଧ ନ ହୋଇ ପ୍ରଭୁଙ୍କ ଇଚ୍ଛା କଣ ତାହା ବୁଝ। ଇଂରେଜୀରେ ବି not ଫୁଲ୍ସ, ମାନେ ମୂର୍ଖ ହୁଅ ନାହିଁ। ପ୍ରଭୁ କହିବେ ସେଦିନ, ତୁମେ ଜଣେ ଫୁଲ, ମୂର୍ଖ ଥିଲ, ତମେ ଗୋଟେ ମୂର୍ଖ ଲୋକ, ପ୍ରଭୁଙ୍କ ଇଚ୍ଛା ତୁମେ ସଫଳ କରିନାହ, ସ୍ୱର୍ଗ ଯାଇପାରିବେନି, ମାନେ ନରକ ଅନେଇକି ରହୁଛି। ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ଯୋହନ 11:12 ତାର 48 ପଦରେ ପ୍ରଭୁ ଯୀଶୁ କହିଲେ, ମୁଁ ଯେଉଁ ସବୁ ବାକ୍ୟ କହିଛି ଶେଷ ଦିନରେ ତାହା ତାହାର ବିଚାର କରିବ। ଏ ବାକ୍ୟ ସବୁ ଆମମାନଙ୍କର ଭିତରକୁ ଯାଉ, ଆଉ ସମସ୍ତେ ଯଥେଷ୍ଟ ଭାବରେ ପ୍ରାର୍ଥନା କରନ୍ତୁ, ସବୁ ପ୍ରକାର ଚେଷ୍ଟା କରନ୍ତୁ, ସବୁ ପ୍ରକାର ଉଦ୍ୟମ କରନ୍ତୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ। ଆଣ୍ଠେଇ ଯିବା, ପ୍ରାର୍ଥନା କରିବା। Hallelujah, praise the Lord, Hosanna, glory, hallelujah, hallelujah, hallelujah. ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଖ ଖୋଲା କରି ସମସ୍ତେ ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତୁ। ବିଶେଷ କରି ପ୍ରଭୁ ଯେପରି ପବିତ୍ର ଆତ୍ମାରେ ପୂର୍ଣ୍ଣ କୁରାବା ସାବାରି ଖାଲାରାବାନି ଆଦାରାବାନି ଖାରାବା। ପ୍ରଭୁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତୁମେ ଶୀଘ୍ର ଆସୁଛ ପ୍ରଭୁ, କେବେ ଆସିବ ତାହା ମାନେ ଜାଣିନାହୁଁ। ଦାରାବାନି ଖାରବା ସାକାଲାରାବା। ଯଦି ଆଜି ଆସିଯାଅ, କାଲି ଏ ସୁଯୋଗ ଆମ ପାଇଁ ନଥିବ। ଆଉ ଏଇ ଅଗଷ୍ଟ ମାସରେ ଯଦି ତୁମର ଆଗମନ ହବ, ସେପ୍ଟେମ୍ବର ମାସରେ ଆମେ ଆଉ ଏ ପ୍ରଥମ ରବିବାରରେ ସମସ୍ତେ ଏକତ୍ର ହେଇପାରିବୁ ନାହିଁ, କାରଣ ପ୍ରଭୁ ତୁମର ଲୋକମାନେ ଜଗତରୁ ଚାଲି ଯାଇଥିବେ। ହାଲେଲୁୟା। ମୁଁ ମଧ୍ୟ ସେ ଆଗମନରେ ଅନ୍ତର୍ହିତ ହବା ପାଇଁ ଆପ୍ରାଣ ଉଦ୍ୟମ କରି ଚାଲିଛି। ତୁମର ବାକ୍ୟକୁ ସଫଳ କରି ତା ପ୍ରଥମେ ମୁଁ ଗ୍ରହଣ କରିଛି, ଅନ୍ୟମାନେ ଯେପରି ଗ୍ରହଣ କରିବେ ଏଥିପାଇଁ ଆଉ ପ୍ରାଣପଣ ଉଦ୍ୟମ ମଧ୍ୟ କରୁଛି। ତାପରେ ଜଗତ ପାଇଁ ଭୟଙ୍କର ସମୟ ଆସିବ, ସୃଷ୍ଟି ଆରମ୍ଭରୁ କେବେ ଘଟି ନାହିଁ ବା ଘଟିବ ନାହିଁ। ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ମୁଁ ଜାଣେ ଏଇ ସ୍ଥାନ ଉପରେ ତୁମର ଦୃଷ୍ଟି ରହିଛି ପ୍ରଭୁ। ଏ ଜିହୋବା ଜିରେ ଚିଲଡ୍ରେନ୍ସ ହୋମ ଉପରେ ଯେତେ ପିଲା ଛୋଟ ବଡ ଅଛନ୍ତି, ସମସ୍ତଙ୍କୁ ତୁମେ ଦୟା କର ଓ ସମସ୍ତ କର୍ମକାରୀ ମାନଙ୍କୁ, ଷ୍ଟାଫ ମାନଙ୍କୁ ଦୟା କର। ଆଉ ବିଶେଷ କରି ଆଉ ସାମଲ ପଟ୍ଟନାୟକ ସାର୍, ତାଙ୍କର ସମସ୍ତ ପରିବାର ପ୍ରତି ଦୟା କର। ତାଙ୍କ କମିଟି ମେମ୍ବର୍ସ ମାନଙ୍କ ପ୍ରତି ଅନୁଗ୍ରହ କର। ଉଦାରବାଣୀ ଖାରବା ସାକାର ବାନ୍ଦାଲରବା ଅନୁଗ୍ରହ କର, ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ ଆଉ ପ୍ରଭୁ ତମର ଆଗମନ ନିମନ୍ତେ ସୁବୁଦ୍ଧି କନ୍ୟା ପରି ପ୍ରସ୍ତୁତ ହୁଅନ୍ତୁ। ସେମାନଙ୍କ ଚକ୍ଷୁ ଖୋଲି ଦିଅ, ସ୍ୱପ୍ନ ଦର୍ଶନରେ ତୁମେ କଥା କୁହ। ହାଲେଲୁୟା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେମାନେ ପରଭାଷା କୁହନ୍ତୁ, ଭାବବାଣୀ କୁହନ୍ତୁ। ହାଲେଲୁୟା। ନାନା ଆଶ୍ଚର୍ଯ୍ୟ କର୍ମମାନ ସାଧନ କରନ୍ତୁ। ଆଉ ଯୋଉମାନେ ପ୍ରଭୁଙ୍କର କାର୍ଯ୍ୟ କରିବେ, ତୁମ ଇଚ୍ଛା ଅନୁସାରେ କାର୍ଯ୍ୟ କରି ଅନେକ ଆତ୍ମା ଲାଭ କରନ୍ତୁ, ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସାଧନ କରିବା ଦ୍ୱାରା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କ ନାମରେ ଦୟା କର। ଯାହା କିଛି ଏ ହୋମ ପାଇଁ ଆବଶ୍ୟକ ସେ ସବୁ ତୁମେ ଜାଣିଛ, ଆଉ ପ୍ରଭୁ ତୁମର ନିରୂପିତ ସମୟରେ ତୁମେ କାର୍ଯ୍ୟ କରିଥାଅ, ସେ ସବୁ କରୁଛ ଏବଂ କରିବ ମଧ୍ୟ। ସେଥିପାଇଁ ତୁମ ନାମର ଧନ୍ୟବାଦ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ବିଶେଷ କରି ପିଲାମାନଙ୍କର ପାଠ ପଢା ଉପରେ ସେମାନଙ୍କୁ ତୁମେ ଆଶୀର୍ବାଦ କର। ହାଲେଲୁୟା। ସେମାନେ ଭଲ ପାଠ ପଢନ୍ତୁ, ସେମାନେ ଭଲ ମଣିଷ ହୁଅନ୍ତୁ, ତୁମରି ହୁଅନ୍ତୁ ସେମାନେ। ଯୀଶୁଙ୍କ ନାମରେ ଦୟା କର, ପାପ କ୍ଷମା କର, ରୋଗ ସୁସ୍ଥ କର, ଯାହା ପାଇଁ ଯାହା ପ୍ରୟୋଜନ ତା ନିମନ୍ତେ ତୁମେ ତାହା ସାଧନ କର। ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଶୁଣିଲ, ଧନ୍ୟବାଦ ଦିଏ। ତୁମରି ହସ୍ତରେ ଆମେ ସମସ୍ତେ ନିଜ ନିଜକୁ ସମର୍ପଣ କରୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। ଦୁଇ ହାତ ଉପରକୁ ଉଠେଇବା ସମସ୍ତେ। He is Lord, He is Lord. He has risen from the dead and He is Lord. Every knee shall bow, every tongue confess that Jesus Christ is Lord. ସମସ୍ତେ ମିଶି ଗାଇବା ଓଡ଼ିଆରେ। ସେ ପ୍ରଭୁ, ସେ ପ୍ରଭୁ। ଯେ ମୃତ୍ୟୁରୁ ଉଠିଛନ୍ତି ସେ ପ୍ରଭୁ, ପ୍ରତି ଆଣ୍ଠୁ ଭାଙ୍ଗି ପ୍ରତି ଜିହ୍ୱା କହି ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହଭାଗୀ। ଆମେନ୍। Praise the Lord.